ওশা রাজ্য মুক্ত বিশ্ববিদ্যালয় তরফ ডনশ্যাম দীপ আজ রাঠ্যক্রম কু বিদ্যানু স্বাগত করছি আজ আম আলোচক ভাবে পাইছু আপন মানে দেখি জার হলে ডক্টর সুশান্ত কুমার পণ্ডা স্যার মহোদয় সে কালি মধ্য গোট অন্য বিষয় কু নিয়ে চর্চা করে এবং আজ আসয় আমি চর্চা করা যে বিষয় চর্চা করা সেটা হল ওডি এগারো ব্লক থ্রি যা কি বাক্য বিজ্ঞান উপরে অনেক সারু সে বিষয় উপরে পুঙ্ানুপুখ পুঙ্গ ভাবে জাঁবিয়া এবং শুনে মুোধ করছি যে আজ বিষয়টি কু আলোচনা করি ধন্যবাদ স্যার ওড়া राज्य मुक्त विश्वविद्यालय सम्बलपुर तरफु आयोजित यही ओडिया स्नातकोत्तर अनलाइन पाठ्यक्रम र शैक्षिक परामर्शदाता घनश्यमदी सर नमस्कार वैषयिक परामर्शदाता राधाकांत सार आन्तरिक धन्यवाद ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନଙ୍କୁ ଆଜିର ଏଇ ଅନଲାଇନ୍ ପାଠ୍ୟକ୍ରମକୁ ସ୍ୱାଗତ ଆଜି ଯେଉଁ ପାଠ୍ୟକ୍ରମ ଆମକୁ ଆଲୋଚନା କରିବାକୁ ଦିଆଯାଇଛି ମାନେ ଆଜି ଆଲୋଚନା କରିବା ତାହା ହେଉଛି ଭାଷାର ଗଠନ ଓ ପ୍ରକାର୍ଯ୍ୟ ପାଠ୍ୟକ୍ରମ ଏଗାର ତାର ବ୍ଲଗ୍ ଥ୍ରୀ ଆମେ ପଢ଼ିବା ବାକ୍ୟ ବିଜ୍ଞାନ ସମ୍ପର୍କରେ ଏଥି ଏଥିରେ ଚାରୋଟି ୟୁନିଟ୍ ରହିଛି ପ୍ରଥମେ ପଢ଼ିବା ବାକ୍ୟ ବିଜ୍ଞାନର ସ୍ୱରୂପ ଓ ପରିଭାଷା ଭାଷା ଦ୍ୱିତୀୟରେ ପଢ଼ିବା ବାକ୍ୟରେ ପଦକ୍ରମ ବାକ୍ୟର ରଚନା କୌଶଳ ଓ ପ୍ରକାର ଭେଦ ତାପରେ ଓଡ଼ିଆ ବାକ୍ୟର ସ୍ୱରୂପ ଓ ପ୍ରକାର ଭେଦ ପଢ଼ିବା ଏବଂ ଶେଷରେ ଓଡ଼ିଆ ବାକ୍ୟ ସଂରଚନା ଓ ରୂପାନ୍ତରଣ ପଢ଼ିବା ତେଣୁ ପ୍ରଥମେ ଆମେ ଜାଣିବା ବାକ୍ୟ ବିଜ୍ଞାନ କ'ଣ ବାକ୍ୟ ରଚନା ନିୟମ ଗୁଡିକର ଅଧ୍ୟୟନକୁ ବାକ୍ୟ ବିଜ୍ଞାନ କୁହାଯାଏ ତେଣୁ ବାକ୍ୟ ବିଜ୍ଞାନ ଭିତରେ ସାଧାରଣତଃ ବାକ୍ୟର ପରିଭାଷା ବାକ୍ୟ ସହିତ ଭାଷାର ଅନ୍ୟ ସବୁ ଏକକର କିଭଳି ସମ୍ବନ୍ଧ ରହିଛି ବାକ୍ୟର ପ୍ରକାର ବାକ୍ୟରେ ପରିବର୍ତ୍ତନ ବାକ୍ୟର ପଦକ୍ରମ ବାକ୍ୟ ପରିବର୍ତ୍ତନର କାରଣ ତାର ଦିଗ ଏସବୁ ସମ୍ପର୍କରେ

ওয়েলফর্ম সেটেঞ্স টু দ স্পিকর্ অফ লাঙ্গুয়ে বাক্য বিজ্ঞান আদবিজ্ঞান ভিতরে এত অন্তর যে পদবিজ্ঞানের পদর রচনা কু আলোচনার পরিসরভুক্ত করা যা বাক্য বিজ্ঞানরে ঠিক তার উপর স্তরক অধ্যয়ন করা যায় পদবিজ্ঞানের পদর বিভাজন যেমন বিশেষ্য ক্রিয়া বিশেষণ কারক বিভক্তি বচন পুরুষ কাল লিঙ্গ ଏଇ ଯୋଉ ଶବ୍ଦ ଗୁଡ଼ିକ କିଭଳି ନିର୍ମିତ ହୋଇଥାନ୍ତି ତାର ଗୋଟେ ବୈଜ୍ଞାନିକ ବିଚାର ସମ୍ବନ୍ଧିତ ଅଧ୍ୟୟନ କରାଯାଇଥାଏ ମାତ୍ର ବାକ୍ୟ ବିଜ୍ଞାନରେ ଏଇ ଯୋଉ ନିୟମ ଅନୁସାରେ ନିର୍ମିତ ପଦ ଗୁଡ଼ିକ କେଉଁଠି କିପରି ଭାବରେ ତାକୁ ଅବସ୍ଥାନ କରିବା ବିନ୍ୟାସ କଲେ ବାକ୍ୟର ନିହିତ ଅର୍ଥରେ କିଭଳି ପରିବର୍ତ୍ତନ ଘଟିଥାଏ ସେଇ ସବୁ ବିଷୟକୁ ଅଧ୍ୟୟନ ଆମେ କରିବା ପ୍ରଥମେ ଆମେ ଦେଖିବା ବାକ୍ୟର ପରିଭାଷା କଣ ବାକ୍ୟ ସମ୍ପର୍କରେ ପ୍ରାଚୀନ ଆଉ ନବୀନ ମତ ସବୁ ରହିଛି ବର୍ତ୍ତମାନ ପ୍ରାଚୀନ ମତ ଦେଖିବା ବୟାକରଣିକ ପତଞ୍ଜଳି ସଂସ୍କୃତରେ ସେ କହି ସଂସ୍କୃତରେ ଯୋଉ ବାକ୍ୟର ସଂଜ୍ଞା ଦେଇଛନ୍ତି ସେ କହୁଛନ୍ତି କାରକ ଅବୟ ବିଶେଷଣ କ୍ରିୟାବିଶେଷଣ ତଥା କ୍ରିୟା ଗୁଡ଼ିକର ମିଳିତ ପ୍ରୟୋଗକୁ ସେ ବାକ୍ୟ ରୂପେ ଗ୍ରହଣ କରିଛନ୍ତି ପତଞ୍ଜଳି ତାଙ୍କର ଗ୍ରନ୍ଥ ମହାଭାଷ୍ୟରେ ବାକ୍ୟର ପାଞ୍ଚଟା ଲକ୍ଷଣ ପ୍ରଦାନ କରିଛନ୍ତି ସେ କହିଛନ୍ତି ଗୋଟିଏ କ୍ରିୟାପଦ ହିଁ ବାକ୍ୟ ଅବ୍ୟ କାରକ ଓ ବିଶେଷଣରେ ଯୁକ୍ତ କ୍ରିୟାପଦ ହିଁ ବାକ୍ୟ କ୍ରିୟା ବିଶେଷଣ ଯୁକ୍ତ କ୍ରିୟାପଦ ହିଁ ବାକ୍ୟ ବିଶେଷଣ ଯୁକ୍ତ କ୍ରିୟାପଦ ବି ବାକ୍ୟ କ୍ରିୟାପଦ ବିହିତ କେବଳ ବିଶେଷ ପଦ ବି ବାକ୍ୟ ହୋଇପାରେ ଯେପରି ସଂସ୍କୃତରେ ତର୍ପଣ ତର୍ପଣ ମାନେ କଣ ତର୍ପଣ କର ମୀମାଂସକ ନୈାୟିକ ଆକାଂକ୍ଷା ମୁକ୍ତ ପଦ ସମୂହକୁ ବାକ୍ୟ ରୂପେ ଗ୍ରହଣ କରିଛନ୍ତି ମାତ୍ର ଆଚାର୍ଯ୍ୟ ବିଶ୍ୱନାଥ ଆକାଂକ୍ଷା ଯୋଗ୍ୟତା ଓ ଆସକ୍ତିଯୁକ୍ତ ପଦ ସମୂହକୁ ବାକ୍ୟ ରୂପେ ନେଇଛନ୍ତି ବାକ୍ୟର ଯୋଉ ପଢିବା ଆସକ୍ତି କଣ ଯୋଗ୍ୟତା କଣ ଆକାଂକ୍ଷା କଣ ଆଗକୁ ପଢିବା ତ ଯୋଉ ଆଚାର୍ଯ୍ୟ ଭର୍ତ୍ତୁହାରି ତାଙ୍କ ନିଜର ପୂର୍ବ ବୟା ବୟାକରଣିକ ଆଉ ଦାର୍ଶନିକ ତତ୍ଵକୁ ସଂଗ୍ରହ କରି ସେ ଗୋଟେ ବାକ୍ୟର ପରିଭାଷା ସମ୍ପର୍କରେ କହିଛନ୍ତି ଯେ କ୍ରିୟା ପଦକୁ ବାକ୍ୟ କରିଥାନ୍ତି ପୁଣି କହିଲେ କ୍ରିୟା ଯୁକ୍ତ କାରକ ଆଦିରେ ରହିଥିବା ଜାତିକୁ ବାକ୍ୟ କହିଥାନ୍ତି କ୍ରିୟା ଆଦିର ସମୂହଗତ ଏକ ଅଖଣ୍ଡ ଶବ୍ଦକୁ ବାକ୍ୟ କହିଥାନ୍ତି କ୍ରିୟା ଆଦି ପଦ ଗୁଡ଼ିକର କ୍ରମବିଶେଷକୁ ବାକ୍ୟ କହିଥାନ୍ତି ପୁଣି କହିଲେ ଆକାଂକ୍ଷା ଯୁକ୍ତ ପ୍ରଥମ ପଦକୁ ବାକ୍ୟ କହିଥାନ୍ତି ଆକାଂକ୍ଷା ଯୁକ୍ତ ପୃଥକ୍ ପୃଥକ ସବୁ ପଦକୁ ବାକ୍ୟ କହିଥାନ୍ତି ତେଣୁ ଯଦି ଆମେ ଦେଖିବା ଏ ବାକ୍ୟର ଯୋଉ ସଂଜ୍ଞା ସମ୍ପର୍କରେ ଆମେ ପଢିଲେ ପ୍ରତ୍ୟେକ ବୈଶିଷ୍ଟ୍ୟକୁ ଯଦି ଆମେ ଅଲଗା ଅଲଗା ଭାବରେ ବିଚାର କରିବା ତାହେଲେ ଏ ସଂଜ୍ଞା ଗୁଡ଼ିକ ମଧ୍ୟ ବିବାଦସ୍ପଦ ମନେ ହୁଏ ପ୍ରଥମେ ହଉଛି ଶବ୍ଦ ସମୂହୀ ବାକ୍ୟ ଭାଷାର ଉଦ୍ଦେଶ୍ୟ ହଉଛି କଣ ନା ଭାବ ବା ବିଚାରକୁ ଅଭିବ୍ୟକ୍ତି କରିବା ବିଚାର ବା ଭାବର ବାହ୍ୟ ରୂପ ହେଉଛି ବାକ୍ୟ ତେଣୁ ବାକ୍ୟ ମାଧ୍ୟମରେ ଆମର ବିଚାର ଓ କଥନ କ୍ରିୟା ସମ୍ପାଦନ ହୋଇଥାଏ তেমন কন জানলে না ভাষার ক্ষুদ্রতম একক হচ্ছে বাক্য যা পদ পদবন্ধ শব্দ বিভাজিত করা যাই পারে যদিও নীতিদিনিয়া জীবন আমি আমার ভাবনা কু পরিশ করা পরিপ্রকাশ করে থাকে যেপরিক মতো ভোগ লাগুছে ভোক হলো এক পদ তেমন প্রকরণ অনুযায়ী যদি আমি দেখিবা উভয় ভাবে আমি আমার ভাব পূর্ণ রূপে প্রকাশ করছে এ দৃষ্টি রবল শব্দ সমূহ কু কহিবা কে উপযুক্ত বা পর্যায়ে মনে হুয়ে নাই আমার নীতিদিনিয়া কথোপকথন আমি হ না যাও আস খাও পিও বহু শব্দ একক যুক্ত পদ আমি বাক্য ব্যবহার করছি তারপরে আমি দেখা বাক্য পূর্ণ অর্থ প্রকাশ করে আলোচনা দৃষ্টি দেখলে বাক্যর এই সংজ্ঞা পূর্ণ নুহে কৌশি ভাবনা কু বক্তা যেতে বেড়ে পরিপ্রকাশ করে সেতবে সে কন করে না সে তাহলে গটিয়ে বাক্যরে পরিপ্রকাশ নকর বহু সময়ের একাধিক বাক্য বি প্রয়োগ করে থাকে বক্তা বক্তা আক্যর সম্বন্ধ বক্তার স্বভাব তার কথন ও পরিস্থিতি উপরে নির্ভর করে ପୁନଃ କୌଣସି ବକ୍ତାର ଭାବନା ସ୍ଵୟଂ ଅଖଣ୍ଡ ହୋଇଥିବାରୁ ବାକ୍ୟ ଯେ ବକ୍ତା ଭାବର ପୂର୍ଣ୍ଣ ଅର୍ଥ ପ୍ରକାଶ କରିବେ କରିଥାଏ ତାହା କହିବା ଯୁକ୍ତିଯୁକ୍ତ ନୁହେଁ ତେଣୁ ବାକ୍ୟ ସପକ୍ଷରେ ଏଇ ଯୋଉ ଦିଟା ପାରିଭାଷିକ ତତ୍ତ୍ୱ ଆମେ ପାଇଲେ ଦାର୍ଶନିକ ଦୃଷ୍ଟିକୋଣରୁ ବିଚାର କଲେ ଏହା ବାକ୍ୟକୁ ପୂର୍ଣ୍ଣ ସଂଜ୍ଞା ପ୍ରଦାନ କରୁନି ବହୁ ବିଦ୍ୱାନ ବାକ୍ୟର ବ୍ୟବହାରିକ ପରିଭାଷା ପରିଭାଷାଟିଏ ଦେବାକୁ ଚେଷ୍ଟା କରିଛନ୍ତି ବାକ୍ୟର ବ୍ୟବହାରିକା ପରିଭାଷା ସମ୍ପର୍କରେ ଡକ୍ଟର କପିଳ ଦେବ ଦ୍ୱିବେଦୀ ବାକ୍ୟର ବ୍ୟବହାରିକ ପରିଭାଷା ଦେଇ ହିନ୍ଦୀ ସାହିତ୍ୟରେ ସେ କହିଛନ୍ତି ଭାଷା କି ଲଘୁତମ ପୂର୍ଣ୍ଣ ସାର୍ଥ ଇକାଇକୁ ବାକ୍ୟ କହତେ ହେ ଅର୍ଥାତ୍ ଭାଷାରେ ପୂର୍ଣ୍ଣ ଅର୍ଥ ବୋଧକ ସାର୍ଥକ ଏକକ ହେଉଛି ବାକ୍ୟ କିନ୍ତୁ କୌଣସି ବାକ୍ୟର ତାତ୍ଵିକ ଦୃଷ୍ଟିରୁ ପୂର୍ଣ୍ଣ ଅର୍ଥ ପରିପ୍ରକାଶ ହୋଇନଥାଏ ବରଂ ବାକ୍ୟଟି ପୂର୍ଣ୍ଣ ଭାବର ଏକ ଅଂଶବିଶେଷ ହୋଇଥାଏ ତେଣୁ ସମ୍ପୂର୍ଣ୍ଣ ଭାଷଣ ହିଁ ପୂର୍ଣ୍ଣ ଭାବର ପରିପ୍ରକାଶ ହୋଇଥିବାରୁ ପତଞ୍ଜଳି ଏହାକୁ ମହାବାକ୍ୟ ରୂପେ ଅଭିହିତ କରିଛନ୍ତି ଏବଂ ବାକ୍ୟକୁ ଏହାର ଅଙ୍ଗ ରୂପେ ଅଭିହିତ କରିଛନ୍ତି ସେ କହିଲେ ସାଜ ଆବଶ୍ୟମ ବାକ୍ୟ ବକ୍ତବାୟ ସମାନ ପ୍ରତ୍ୟେକ ଭାଷାରେ ବାକ୍ୟ ରଚନାରେ ଗୋଟେ ନିଜସ୍ୱ ବ୍ୟବସ୍ଥା ରହିଛି ଏଇ ରଚନା ପ୍ରକ୍ରିୟାକୁ ଭାଷା ସଂରଚନାରେ ବ୍ୟାକରଣିକ ପ୍ରକ୍ରିୟା ଅନୁଶାସିତ କରିଥାଏ ହେଲା তেমন কোশি ভাষার শব্দ গুড়ি জাদুচ্ছিক ভাবে রক্ষি দিয়া যায় না বরং এখানে গোটে তার্কিক ব্যবস্থা অনুসরণ করা যেপরি কু রাম মারে রাবণ এতে ব্যাকরণিক ব্যবস্থা না তেম এটি কুণী অর্থ প্রতি হোনি মাত্র যদি আমি কে রাম রাবণ কু মারি সেটি গোটে পূর্ণ অর্থ প্রতি হচ্ছে এই দৃষ্টি রেখলে বাক্যর যথার্থ পরিভাষা হচ্ছে কন না সার্থক শব্দ সমূহর ତକ ପୂର୍ଣ୍ଣ କ୍ରମିକ ଅବସ୍ଥା ଯେଉଁଥିରେ ଆପେକ୍ଷିତ ଅର୍ଥ ପୂର୍ଣ୍ଣ ରୂପେ ବ୍ୟକ୍ତ ହୋଇଥାଏ ତାପରେ ଦେଖିବା ପଦ ବାକ୍ୟ ଆଉ ପଦୀମ ବାକ୍ୟକୁ ପଦରେ ବିଭାଜନ ବାକ୍ୟାର୍ଥକୁ ବୁଝିବା ପାଇଁ ଗୋଟେ କଳ୍ପିତ ପ୍ରକ୍ରିୟା କିନ୍ତୁ ଏହା ବି ସତ୍ୟ ଯେ ବାକ୍ୟରେ ପଦର ସତ୍ତାକୁ ଆମେ ଅସ୍ୱୀକାର କରିପାରିବା ନାହିଁ ଯଦିଓ ବାକ୍ୟରେ ପଦର କୌଣସି ସ୍ୱତନ୍ତ୍ର ଅର୍ଥ ରହି ନଥାଏ ତେବେ ବି ଏହା ବାକ୍ୟାର୍ଥକୁ ବୁଝାଇବା ପାଇଁ ସହାୟକ ହୋଇଥାଏ ବାକ୍ୟାର୍ଥ ବୁଝାଯିବା ପରେ କଣ ହୁଏ ନା ପଦଟା ସ୍ଵୟଂ ଗୌଣ ହେଇଯାଏ ଅତଏ ବିନା ପଦରେ ବାକ୍ୟର ଅସ୍ତିତ୍ୱ ସ୍ଵୀକାର କରିବା ସମ୍ଭବ ନୁହେଁ ତେବେ ଏହି ପଦ परि भा से संपर्क सम्पर्के भारतीय विद्वान बहु मत पर्थक्य रहिलेत कु विद्वान गण साधारणत दुई भाग विभक्त गरिटे अभिहितावयवाद आउ गत अभिधानवाद एउ अतान्वयवाद प्रवर्तक नवर्त आचार्य कुमा भट्ट त मतले ଏ ଯୋଉ ଅଭିହିତା ନୟବାଦର ଅର୍ଥ ହେଉଛି ଅଭିହିତା ନାମ ପଦାର୍ଥ ନାମ ଅନ୍ୱୟ ତା ଅର୍ଥ ହଉଛି ପଦ ନିଜର ଅର୍ଥକୁ କହିଥାଏ ଓ ଏହି ଅର୍ଥ ସ୍ୱତଃ ବାକ୍ୟରେ ଅନ୍ୱୟ ହୋଇଥାଏ କୁଣ ପୁନଃ ଏହି ଅନ୍ୱୟ ବାକ୍ୟରେ ଏକ ବିଶେଷ ଧରଣର ବାକ୍ୟାର୍ଥ ପରିପ୍ରକାଶ ହୋଇଥାଏ କେହି କେହି ମତବାଦକୁ ପଦବାଦ ବୋଲି କହିଥାନ୍ତି ମତବାଦରେ ପଦର ମହତ୍ଵକୁ ଗୁରୁତ୍ୱ ଦେଇ ପଦ ସମୂହକୁ ବାକ୍ୟ କୁହାଯାଇଥାଏ ପଦ ଅତିରିକ୍ତ ବାକ୍ୟର କୌଣସି ମହତ୍ଵ ନାହିଁ ତାପରେ ଆସିଲା ଅନୁଧାନବାଦ ଆର ପ୍ରବର୍ତ୍ତ କହୁଛନ୍ତି ଆଚାର୍ଯ୍ୟ ସେ କୁମାରିଲ ଭଟ୍ଟଙ୍କର ଶିଷ୍ୟ ଆଚାର୍ଯ୍ୟ ପ୍ରଭାକର ଗୁରୁ ତାଙ୍କ ମତକୁ କୁହାଯାଏ ଅନ୍ୟତ ଅଭିଧାନବାଦ କଣ କହିଲେ ତାଙ୍କ ମତରେ ନା ବାକ୍ୟରେ ପଦର ଅର୍ଥ ସମନ୍ୱିତ ସମନ୍ନତି ରୂପରେ ବିଦ୍ୟମାନ ଥାଏ ବାକ୍ୟକୁ ଭାଙ୍ଗିଲେ

তো এই যত অনুসারে বাক্য হি হচ্ছে ভাষার সার্থক একক পদ নু তেম আধুনিক ভাষা বিজ্ঞান বিজ্ঞান এই মত সহিত সমতা রক্ষা করেছি বাক্য হি সার্থক একক তাপরে পদীম ক্লুমফিল্ড দ্বারা প্রদত্ত শব্দে পদিম রূপে আমি অনুবাদ করে পারে তবে পদীম কখন বাক্যর ক্ষুদ্রতম অবয়ব পদিম কুহা যায়। বাস্তবরে যদি আমি দেখিবা বাক্যর ক্ষুদ্রতম একক হচ্ছে পদ বাক্যর প্রমুখ অঙ্গ রূপে এই পদর অধ্যয়ন আমি পদিম। পদীম তো বাক্যের পদগুড়িক কিপর কাজ করে থাকে কেউ সবু কাজ অভিব্যক্ত করে থাকে সেগুলো স্থানরে অর্থের পরবর্তন ঘটে না ঘটে না কি অর্থ ঘটে। ଯଦି ଘଟେ ତା କିପରି ହୁଏ ଏସବୁ ଅଧ୍ୟୟନ ହଉଛି ପଦୀମ ତେଣୁ ପଦୀମର ବିଭିନ୍ନ ଅବୟକୁ ଆମେ ସମ୍ପଦ ବା ଆଲୋଟାକ୍ସ ବୋଲି କହିବା ତାହେଲେ ଦେଖିବା ତାପରେ ବାକ୍ୟର ସ୍ୱରୂପ କଣ ବାକ୍ୟର ସ୍ୱରୂପ ସମ୍ପର୍କରେ ଆଲୋଚନା କରିବା ଅର୍ଥ ପ୍ରେରକ ଏକକ ରୂପେ ବାକ୍ୟ ପ୍ରଥମେ ହଉଛି ଅର୍ଥ ପ୍ରେରକ ଏକକ ରୂପେ ବାକ୍ୟ পারম্পরিক দৃষ্টি দেখিলে বহু বিদান বাক্য এক অর্থ প্রেরক একক রূপে গ্রহণ করে থাকে অর্থাৎ বাক্য গোটি পূর্ণ বিচার বা ভাবনা ব্যক্ত করে পুত্তা শব্দ সমূহ উদাহরণ মো সাং পরীক্ষা দেওয়া যাচ্ছে এটা হচ্ছে গোটে পূর্ণ বাক্য মাত্র আমি যদি কে মো সাং পরীক্ষা দেব এটা গোটে পূর্ণ বাক্য হলান তো বাক্য কে করা পূর্ণ বিচার গোট পূর্ণ বিচার বা ভাবনা কু ব্যক্ত করে থাকে ব্যক্ত করুত শব্দ সমূহ তাপরে সংরচনাতক একক বাক্য কেতক ভাষাবিদ ব্যাকরণকার দৃষ্টি ଅର୍ଥ ପ୍ରେରଣ ଭାବନା ବା ବିଚାରରେ ପୂର୍ଣ୍ଣତା ସାପେକ୍ଷିକ କାରଣ ଗୋଟିଏ ଭାବନାକୁ ଆମେ ଏକାଧିକ ବାକ୍ୟରେ ବି କହିପାରିବା ଏଣୁ ସଂରଚନାବାଦୀ ଭାଷା ବୈଜ୍ଞାନିକ ଗଣ ବାକ୍ୟକୁ ଏକ ଐଶ୍ୱରିକ ନୁହେଁ ବରଂ ମାନବୀୟ ଦୃଷ୍ଟିକୋଣରୁ ସ୍ୱୀକାର କରିଛନ୍ତି ଏମାନଙ୍କ ଦୃଷ୍ଟିରେ ବାକ୍ୟ ଏପରି ଏକ ରଚନା ଯେଉଁଥିରେ ଶବ୍ଦ ପଦ ବା ପଦବନ୍ଧ ଏସବୁ ଏକାଠି ହୋଇ ରହିଥାନ୍ତି ତେଣୁ ବାକ୍ୟ ହିଁ ଭାଷାର ସବୁଠୁ ବଡ଼ ଏକକ ହେଲା ତା ବ୍ୟାକରଣ ଗତ ଏକକ ଭାବେ ବାକ୍ୟ ବାକ୍ୟକୁ ଆମେ ବ୍ୟାକରଣିକ ଏକକ ରୂପ ମଧ୍ୟ ଦେଖିପାରିବା ବାକ୍ୟରେ ବିଭିନ୍ନ ତତ୍ଵ ଆ କୌଣସି ନା କୌଣସି ବ୍ୟାକରଣିକ ଭୂମିକା ନିର୍ବାହ କରିଥାନ୍ତି ବା ବ୍ୟାକରଣିକ ଯୋଉ ପ୍ରକାର୍ଯ୍ୟକୁ ପୂରା କରିଥାନ୍ତି ଏଣୁ ବାକ୍ୟ ଏପରି ଏକ ବ୍ୟାକରଣିକ ରଚନା ଯେଉଁଥିରେ ଅତି କମରେ ଦୁଇଟି ଅବୟବ ରହିବ ଗୋଟେ ଉଦ୍ଦେଶ୍ୟ ଆଉ ଗୋଟେ ବିଧେୟ ତେଣୁ ଉଦ୍ଦେଶ୍ୟ କଣ ମାନେ ଉଦ୍ଦେଶ୍ୟ ସମ୍ପର୍କରେ ଯାହା କିଛି କୁହାଯାଏ ତାହା ବିଧେୟର ଅଂଶ ବାକ୍ୟରେ ଯାହା ବିଷୟରେ କୁହାଯାଏ ସେ ହଉଛି ଉଦ୍ଦେଶ୍ୟ ଯେପରିକି ମୋ ବଡ ପୁଅ କାଲି ଘରକୁ ଆସୁଛି ବାକ୍ୟରେ ମୋ ବଡ ପୁଅ ହଉଛି ଉଦ୍ଦେଶ୍ୟ ତା ବିଷୟରେ କୁହାଯାଇଛି କାଲି ଘରକୁ ଆସୁଛି ସେ ହଉଛି ବିଧେୟର ଏକ ଅଂଶବିଶେଷ ତାପରେ ଆମେ ଦେଖିବା ମନୋବୈଜ୍ଞାନିକ ଏକକ ଭାବେ ବାକ୍ୟ ଏଇ ଯୋଉ ସଂରଚନାତ୍ମକ ଭାଷା ବୈଜ୍ଞାନିକ ଗଣ ବାକ୍ୟକୁ ଏକ ବିଶ୍ଳେଷ୍ୟ ରଚନା ଭାବେ ଦେଖୁଥିଲା ବେଳେ ରୂପାନ୍ତରଣ ନିଷ୍ପାଦକ ବ୍ୟାକରଣର ଜନକ ଚମସ୍କି ସେ ବାକ୍ୟକୁ ମାନବ ମସ୍ତିଷ୍କରେ ଅବସ୍ଥିତ ଏକ ଅମୃତ ସଂକଳ୍ପ ରୂପେ ସ୍ୱୀକାର କରିଛନ୍ତି ତାଙ୍କ ମତ ଅନୁସାରେ ଏହି ଅମୂର୍ତ୍ତ ସଂକଳ୍ପନାର ବ୍ୟବକ୍ତ ବା ବ୍ୟବହାରିକ ରୂପ ହେଉଛି ତେଣୁ ବକ୍ତା ମାନସିକ ସ୍ତରରେ ଗୋଟେ ଆଦର୍ଶ ବାକ୍ୟ ରହିଥାଏ ତାହା ଅନ୍ତରସ୍ଥ ବାକ୍ୟ ସଂରଚନା ଠାରୁ ଭିନ୍ନ ହୋଇପାରେ ବାକ୍ୟର ଏଇ ଯୋଉ ଦୁଇ ପ୍ରକାର ସଂରଚନା ପରିକଳ୍ପନା କରାଯାଇଛି ବାକ୍ୟଟା କୋଉଠି ରହିଥାଏ ନା ବାହ୍ୟ ସଂରଚନା ଭିତରେ ଏଇଟା ଗୋଟେ ଅନ୍ତର୍ନିହିତ ହୋଇଥାଏ ବାହ୍ୟରେ ଯଥା ଗୋଟେ ଉଦାହରଣ ଦଉଛି ବାହ୍ୟ ସଂରଚନା ମୁଁ ଲୋକଙ୍କ ଲୋକଙ୍କୁ ଘର ଭିତରୁ ଘର ଭିତରୁ ବାହାରକୁ ଦୌଡିଥିବାର ଦେଖିଲି ଅନ୍ତଃ ସଂରଚନା ଭିତରେ ଥାଏ ମୁଁ ଲୋକଙ୍କୁ ଦେଖିଲି তাপরে লোকমানে মানে ঘর ভিতর বাহারক দৌড়ুলে তখন বাক্য এক সরঞ্চিত শৃঙ্খলা নুহ বরং উপর তলক সোপান বা পর্যায়ক্রমে একাধিক স্তরের প্রস্তুত এক সংরচনা তা সন্দর্ভ প্রেক ভাবে বাক্য সন্দর্ভ প্রেক ভাবে বাক্য কোণ না এটি সামাজিক ভাষা বিজ্ঞান পরে কল্প বিজ্ঞান যেত প্রাগমেটিক্স রিকাশ পরে ବାକ୍ୟର ବିଶ୍ଳେଷଣ କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ଦେଖିବାକୁ ମିଳିଲା ବାକ୍ୟକୁ କେବଳ ଆଉ ଏକ ସଂରଚନାତ୍ମକ ଏକକ ନୁହେଁ ବରଂ ଗୋଟେ ସାମାଜିକ ଘଟଣା କାର୍ଯ୍ୟ ବେପାରର ଏକ ଘଟକ ରୂପେ ଦେଖାଗଲା ବାକ୍ୟକୁ ସନ୍ଦର୍ଭ ପ୍ରେରଣର ଅନ୍ୟତମ ଏକକ ରୂପେ ବିବେଚନା କରାଗଲା ମାତ୍ର ମୂଳ ମାତ୍ର ମୂଳ ଏକକ ନୁହେଁ ମୂଳ ଏକକ ରୂପେ ରହିଲା ପ୍ରତି ବା କଳ୍ପ ତେଣୁ ଯେଉଁ ବାକ୍ୟ ବା ବାକ୍ୟ ସମୂହ বক্তার পূর্ণ মন্তব্য বিচার বিন্দু বা সন্দেশ কু ব্যক্ত কে যায় কল্প প্রসঙ্গ অনুসারে এই কিন্তু গোটি শব্দ হইপার যেপর কি বসন্তু আসন্তাধিক বাক্য বিষয়ে ঘর কু যাও সেটি পাশ টি অনেক তাকে নিয়ে আস তেমন এসব দিগ গুক যদি আমি ধান দবা যাক্যর স্বরূপ করে কিভাবে ব্যাপক পরবর্তন হয়েছে আমি তাকে বুঝি তাপরে দেখিবা ভাষার বাক্যর প্রয়োগ ভাষার বাক্যর প্রয়োগ এক জটিল মনোবৈজ্ঞানিক প্রক্রিয়া যেপরি শরীরটি রঙ্গ প্রত্যঙ্গ রয়েছে বিভিন্ন অঙ্গ প্রত্যঙ্গ অঙ্গ প্রত্যঙ্গ কুই শরীর গঠিত বিভিন্ন অঙ্গ কু শরীর গঠিত হয়ে নাই অনুরূপ ভাবে ভাষা হি ভাবনা অভিব্যক্ত সাধন মাত্র মনে বিচার বা ভাব একাঠি হয়ে এটি বাক্য রূপে প্রত্যয় মানুষ ଏଇ ବାକ୍ୟ ସବୁକୁ ଆମେ ଧାରାବାହିକ ଆଚରଣ ରୂପେ ପ୍ରକାଶ କରିଥାନ୍ତି ଭାବନା କେତେବେଳେ ବିଶେଷ କେତେବେଳେ ସର୍ବନାମ କେତେବେଳେ କ୍ରିୟା ଏସବୁ ପଦ ରୂପରେ ଉଦୟ ହୋଇଥାଏ ତେଣୁ ବାକ୍ୟ ବାସ୍ତବତ ସ୍ୱଭାବତ ଏକ ସ୍ୱତନ୍ତ୍ର ସତ୍ତା ତେଣୁ ଭାଷାରେ ବାକ୍ୟର ପ୍ରୟୋଗକୁ ମନୋବୈଜ୍ଞାନିକ ଦୃଷ୍ଟିରୁ ଗ୍ରହଣ କରାଯାଇଛି କଣ ସେ ନା ପ୍ରଥମେ ହେଲା ଚିନ୍ତନ ବକ୍ତାର ଅଭିଷ୍ଟ ଅର୍ଥ ଉପରେ ଭାବନା ତାପରେ ଚୟନ କରିବ ଉପଯୁକ୍ତ ଶବ୍ଦର ନିର୍ବାଚନ ତାପରେ ଭାଷିକ ସଂଗଠନ ବ୍ୟାକରଣ ଅନୁରୂପ ଉପରୋକ୍ତ ଶବ୍ଦର ଗୋଟେ କ୍ରମାନ୍ୱୟରେ ତାକୁ ଗୋଟେ ବ୍ୟବସ୍ଥାପନ କରିବ ତାପରେ ଉଚ୍ଚାରଣ କରିବ ଉଚ୍ଚାରଣ ମାଧ୍ୟମରେ ତାହାକୁ ବାକ୍ୟ ରୂପରେ ଆମେ ଉପସ୍ଥାପନ କରିବା ଚାରିଟା ଜିନିଷ ଦରକାର ମନୋବୈଜ୍ଞାନିକ ଦୃଷ୍ଟିକୋଣ ଚିନ୍ତନ ଚୟନ ଭାଷିକ ସଂଗଠନ ଉଚ୍ଚାରଣ ତେବେ ଏଇ ଚାରୋଟି ଉପାଦାନ ବହୁତ ବ୍ୟବସ୍ଥିତ ଉପାୟରେ ଆଗକୁ ବଢିବା ଉଚିତ ଯାହା ଦ୍ଵାରା ଭାଷା ଗୋଟେ ସୁବ୍ୟବସ୍ଥିତ ହୋଇପାରିବ তারপরে ইমিট হল আমার পদক্রম বাক্যর রচনা কৌশল প্রকার প্রথমে আমি দেখা এটি বাক্যর বৈশিষ্ট্য সম্পর্ক দেখ গোটি আবশ্যক তত্ত্ব রয়েছে সেই ছোটি আবশ্যকীয় তত্ত্ব হচ্ছে সার্থকতা যোগ্যতা আকাঙ্ক্ষতা নিকটতা পদক্রম অন্ায় প্রথমে হচ্ছে সার্থক কনে সার্থকতা না সার্থকতার সার্থকতা কন না ভাষার অভিপ্রায় হি সার্থকতা সার্থকতার তাৎপর্য হচ্ছে বাক্যার প্রযুক্ত পদ সার্থক হওয়া উচিত এণু একক বাক্য পদর সার্থক জরুরি আমি কমল সুন্দর এই সব সার্থক পদ আমি যদি কে ଏଠି କଣ ହେଲା ଗୋଟେ ନିରର୍ଥକ ଶବ୍ଦ ବିନ୍ୟାସ ରହିଗଲା ତେଣୁ ବାକ୍ୟରେ ମନେ ରଖିବ ଗୋଟେ ନିରର୍ଥକ ପଦର ପ୍ରୟୋଗ ହବା ଉଚିତ ନୁହେଁ ସାର୍ଥକ ପଦର ପ୍ରୟୋଗ ହବା ନିଶ୍ଚିତ ନିହାତି ଜରୁରୀ ତାପରେ ଯୋଗ୍ୟତା ଯୋଗ୍ୟତା କଣ ନା ଯୋଗ୍ୟତାର ଅର୍ଥ ହେଉଛି ପଦରେ ବିବକ୍ଷିତ ଭାବକୁ କହିବାର କ୍ଷମତା ରହିବା ଉଚିତ ଅର୍ଥାତ୍ ପଦାର୍ଥ ଗୁଡିକ ପରସ୍ପର ପଦବନ୍ଧରେ ବାଧା ରହିବା ଉଚିତ ନୁହେଁ ବରଂ ପଦ ଗୁଡ଼ିକ ମଧ୍ୟରେ ପାରସ୍ପରିକ ସମ୍ବନ୍ଧ ବା ଯୋଗ୍ୟତା କ୍ଷମତା ଏସବୁ ରହିବା ଦରକାର ଗୋଟେ ଉଦାହରଣ ନବା ସେ ଅଗ୍ନି ସିଞ୍ଚନ କରୁଛି ବାକ୍ୟରେ ଅଗ୍ନି ପଦ ନିକଟରେ ସିଞ୍ଚନ କରିବାର ଯୋଗ୍ୟତା ଅଛି ନାହିଁ ତେଣୁ ଏଠି ଗୋଟେ ଅଯୋଗ୍ୟ ପଦ ବାକ୍ୟରେ ପ୍ରୟୋଗ ହେବା ଉଚିତ ନୁହେଁ ଯାହାଫଳରେ ପଦ ଗୁଡ଼ିକର ଅନ୍ୱୟରେ ଦୁଇ ପ୍ରକାର ବାଧା ଆସିଥାଏ তাপরে পয়েন্ট হল অর্থমূলক বাধা বা অযোগ্যতা কুণ সে বাক্য ব্যাকরণ দৃষ্টি রে যদি অর্থ প্রত দৃষ্টি রুপযুক্ত হয়ে গলা তাহলে তা বাক্য নু যে অগ্নিরে সিঞ্চন করুচুয় লেখুচি এসব ব্যকরণ দৃষ্টি র মনে ঠিক হলে এটা গুলো কর্থ করুনি করি অযোগ্য বিবেচিত হেছি তেমন এগুলি যথার্থ বাক্য আমি কোপার না হেলা অর্থমূলক বাধা তারপরে আসিলা ব্যাকরণ মূলক বাধা বা অযোগ্যতা বাক্যটি অর্থ দৃষ্টি রে হলে বি ব্যাকরণ দৃষ্টি ঠিক হইন তাহলে না গোটা ব্যাকরণ দৃষ্টি অর্থ প্রত্যে বাক্য হব না আর গোটা বাক্য দৃষ্টি ঠিক হইব ব্যাকরণ দৃষ্টি ঠিক হইন তাহলে যথার্থ বাক্য কু পারি কারণ বাক্যের সমস্ত ব্যাকরণিক বৈশিষ্ট্য যেপর লিঙ্গ বচন বিভক্তি ଓ ବ୍ୟାକରଣୀଙ୍କର ଯେପରିକି ବାକ୍ୟରେ କର୍ତ୍ତା ପଦର ପୁରୁଷ ସହିତ ଏଟା ଗୋଟେ ସାର୍ଥକ ବାକ୍ୟ ନୁହେଁ ତୁମେ ଯାଇଛ ହେଲେ ହବ ତୁମେ ଯିବ କି ତାପରେ ଆକାଂକ୍ଷା ଆକାଂକ୍ଷାର ଅର୍ଥ ହେଉଛି ଅପେକ୍ଷା ବା ଜିଜ୍ଞାସାର ଅସମାପ୍ତି ବାକ୍ୟରେ ଗୋଟିଏ ପଦକୁ পুনি শ্রোতা গোটে জিজ্ঞাসা উৎপন্ন জায়গায় হওয়া উচিত যেপর আমি কে হাতি ঘোড়া হাতি ঘোড়া বৃক্ষ আদি শব্দ হয়ে পড়ি নাক্যের প্রযুক্ত অর্থ গোটি ঠার আছে কখন রক্ষি থাকে আকাঙ্ক্ষা রক্ষি থাকছে জিজ্ঞাসা রক্ষি থাকে কর্মর ক্রিয়ার অপেক্ষা থাকে কর্তা কু কর্ম ক্রিয়ার অপেক্ষা থাকে অনুরূপ ভাবে ক্রিয়া কু কর্তা কর্মর অপেক্ষা থাকে কর্তা যেমি কর্ম ক্রিয়া কু অপেক্ষা নয় বাক্য হব না সেইভাবে মধ্য কর্তা কর্ম কু অপেক্ষা করে থাকে তেন অর্থাৎ আকাঙ্ক্ষার পূরণ বিনা বা অপূর্ণ। তারপরে হলা সমীপতা বা সনিধি। ଏଇ ସମୀପତା ବା ସନ୍ଧିର ତାତ୍ପର୍ଯ୍ୟ ଗୁଡିକୁ ପଦ ଗୁଡିକର ଅବିଳମ୍ବ ଉଚ୍ଚାରଣ ବାକ୍ୟରେ ପ୍ରଯୁକ୍ତ ପଦ ଗୁଡିକ ଉଚ୍ଚାରଣ ବିନା କୌଣସି ବିଳମ୍ବରେ ଏକା ସାଙ୍ଗରେ କରାଯିବା ଉଚିତ ନୁହେଁ ବହୁତ ବିଳମ୍ବରେ କୁହାଯାଉଥିବା ବାକ୍ୟ ଏଇ ଯୋଉ ପଦ ଗୁଡ଼ାକ ବିଳମ୍ବରେ କହିବା ତା ବାକ୍ୟ ଯୋଗ୍ୟ ନୁହେଁ ରାମ ଭଲ ପିଲା ଅଟେ ତେଣୁ କହିବା ଆଉ ଲେଖିବା ସମୟରେ ଶବ୍ଦ ଗୁଡିକ ପରସ୍ପର ନିକଟତା ବା ସନ୍ନିଧି ରହିବା ଦରକାର ତେଣୁକ ରାମ ଗୋଟା ଜାଗାରେ ଲେଖିଥିବ ଭଲ ଗୋଟା ଜାଗାରେ ପିଲା ଗୋଟା ଜାଗାରେ ଅଟେ ଗୋଟା ଜାଗାରେ ଲେଖିଥିବ କହିଲା ବେଳେ ବି ସେମିତି ରାମ କିଛି କିଛି ସମୟ ପରେ କହୁଥିବ ତେଣୁ ବାକ୍ୟରେ ଆସୁଥିବା ପଦ ଗୁଡିକର ସ୍ଥାନ କାଳ ପାତ୍ର ଗତ ବ୍ୟବଧାନ ରହିବା ଉଚିତ ନୁହେଁ ତାପରେ ନେକ୍ସଟ ହେଲା କ୍ରମ এটার ক্রম কহিলে পদক্রম কু বুঝা বুঝা যাই পদক্রমে পৃথিবী রিন্ন ভিন্ন ভাষার অলগা অলগা রূপ দেখ সংস্কৃত রাক্যার পদ গুড়ি কিন্তু নিশ্চিন্ত ক্রম না আমি কুচে উদাহরণ দবা আমি কুচে রাম রাম পুস্তক পঠিত পুস্তক পঠিত রাম বা পঠতি রাম রাম পুস্তক

ଅନ୍ୱୟର ଶାଦିକ ଅର୍ଥ ହେଉଛି ପରସ୍ପର ସମ୍ବନ୍ଧ ବା ତାରତମ୍ୟ ତେଣୁ ଅନ୍ୱୟରେ ବ୍ୟାକରଣିକ ଦୃଷ୍ଟିରୁ ତାତ୍ପର୍ଯ୍ୟ ହେଉଛି ଲିଙ୍ଗ ବଚନ ପୁରୁଷ କାରକ ଏଥିରେ ସାମଞ୍ଜସ୍ୟ ରହିବା ଦରକାର କାହିଁକିନା ବ୍ୟାକରଣ ସମ୍ବନ୍ଧିତ ଏଇ ଅନ୍ୱୟ ପ୍ରକ୍ରିୟାରେ ଇଂରାଜୀରେ ଯୋଉ ରହେ କନଭରେନ୍ସ କନକର୍ ଏଗ୍ରିମେଣ୍ଟ ଏସବୁ ବିଶ୍ଳେଷଣ କରାଯାଏ ତେଣୁ ପ୍ରତ୍ୟେକ ଭାଷାରେ ଅନୁତି ପାଇଁ ନିଜର ସ୍ୱତନ୍ତ୍ର ନିୟମ ରହିଛି ସଂସ୍କୃତ ହିନ୍ଦୀ ଓଡ଼ିଆ আদি ভাষার কর্তৃবাচ্যের কর্তা কর্মবাচ্যের কর্ম এই ক্রিয়া পদে অন্য রয়েছে উদাহরণ স্বরূপ সংস্কৃত কৌচে আমি রামহ পঠতি পঠতি তঠতি বা অহম পঠতি এই বাক্যের কর্তা পদ সহিত ক্রিয়া পদর অনয় হু ন এগুলো যথার্থ বাক্য নুহীতি ওিয়ার কৌচে পিলা মানে যাইছি তুমি যাইছি আপনার আসুছু এই বাক্যের ক্রিয়া পদ সহিত কর্তা পদ সহ ক্রিয়ার কম ঘটিছি ঘটি না ପରସ୍ପର ସମ୍ବନ୍ଧ ରହିନାହିଁ କର୍ତ୍ତା ସହିତ ତେଣୁ କରି ଆମେ ଏହାକୁ ଯଥାର୍ଥ ବାକ୍ୟ କହିପାରିବା ନାହିଁ ଇଂରାଜୀରେ ଆମେ କହିବାନି କି ଭୁଲ ହେଇଗଲା କ୍ରିୟାକର୍ତ୍ତା ପୁରୁଷ ବଚନ ଭିତରେ ଗୋଟେ ପାରସ୍ପରିକ ସମ୍ବନ୍ଧ ଏଠି ରହୁନି ଏଟା ଗୋଟେ ଯଥାର୍ଥ ବାକ୍ୟ ନୁହେଁ ତାପରେ ଆମେ ଦେଖିବା ପାଶ୍ଚାତ୍ୟ ବିଦ୍ୱାନ ମାନଙ୍କ ସମ୍ପର୍କରେ ବାକ୍ୟର ଯୋଉ ଲକ୍ଷଣ ଗୁଡିକ ଅଛି ପାଶ୍ଚାତ୍ୟ ଭାଷାବିତ୍ ଗୁଣ ଯଥାର୍ଥ ବାକ୍ୟ ପାଇଁ ଚାରିଟା ଗୁଣ ବୈଶିଷ୍ଟ୍ୟ ଉପରେ ଗୁରୁତ୍ୱ ଦେଇଛନ୍ତି ଗୋଟେ ହେଲା ନିର୍ବାଚନ କ୍ରମ ଧ୍ୱନି ପରିବର୍ତ୍ତନ ଆଉ ସ୍ୱର ପରିବର୍ତ୍ତନ ଏହିସବୁ ବାକ୍ୟର ଯଥାର୍ଥ ପଦବିନ୍ୟାସ ପାଇଁ ଏଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି ଦେଖିବା ପ୍ରଥମେ ହେଲା ନିର୍ବାଚନ ବାକ୍ୟରେ যে পদর নির্বাচন হয়ে থাকে সাধারণত দুই প্রকার প্রথমটি হোক অর্থ দৃষ্টি র্বিতীয়টা হচ্ছে রূপ দৃষ্টি অর্থ দৃষ্টি অনুসারে যে শব্দ উপযুক্ত হুয়ে তাহার প্রয়োগ আবশ্যক হুয়ে কারণ উপযুক্ত শব্দরে নিহিত অর্থরে হি বক্তার ভাবনা নিহিত থাকে কুণ্সি শব্দর পর্যায়ে বাচি শব্দ ব্যবহারের বহু সময়ের এই ভাবনা ব্যাহত হবার বড়ি যায় যেপর কি ଆମ ଅଭିଧାନରେ ସ୍ତ୍ରୀବାଚକ ଶବ୍ଦ ଭାବେ ଆମେ ନଉଛେ ଯୁବତୀ ନାରୀ ରମଣୀ ତରୁଣୀ ବାମ ସମ୍ପର୍କ ରଖୁଥିଲା ବେଳେ ନାରୀ ଶବ୍ଦକୁ ନଗର ସଙ୍ଗୀନୀ ରୂପେ ଗ୍ରହଣ କରାଯାଏ ତେଣୁ ବହୁ ସମୟରେ ଗୋଟିଏ ଶବ୍ଦ ସ୍ଥାନରେ ତାହାର ପର୍ଯ୍ୟାୟ ବାଚି ଶବ୍ଦକୁ ଆମେ ବ୍ୟବହାର କରିବା ଯୋଉଟା କି ଅର୍ଥତାତ୍ଵିକ ଦୃଷ୍ଟିରୁ ଅସଙ୍ଗତ ମନେ ହୋଇଥାଏ ଅନୁରୂପ ଭାବେ ଏଇଟା ହେଲା আমার যখন শব্দ ব্যবহার যার পরে আমি দেখা নেক্সট হল রূপ দৃষ্টি রে ভাব দেখে আর গোটে রূপ দেখা রূপ দৃষ্টি রেখে পদর নির্বাচন বহু ভাবে বাক্য রচনা সহিত সম্বন্ধ রক্ষি থাকে কি না সে ঘর না সে ঘাটর ভালো বহু প্রচলিত উক্তিটি প্রয়োগ করলামা বেড়ে না তা না্তি সূচক ক্ষেত্রে উপযুক্ত মনে হলে বি না লেখলে সে বাক্যটা অশুদ্ধ হয়ে এটি কিন্তু আমি যা না সে কূলর না সে কূলর এটি না কেস্তি সূচক কুঝে কিন্তু সেই না যদি আমি লক্ষ্য না যাবি এটি অশুদ্ধ মনে হল তখন পদ না স্থানের না উপযুক্ত স্থানরে আম ব্যবহার করা পড়ি তাপরে ক্রম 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 সম্পর্ক আমি পূর্ণু পড়িচ্ছ ক্রমর মুখ্য উদ্দেশ্য হইচি भाषार प्रजुक्त वाक्य शब्द पदको उपस्पन संस्कृत जर्मा एपरिक आम श्रिष्ट विभक्ति चिन्ह सहित मिसक रहिथाए शब्द र अर्थ निश्चित पदक्रम बदल अर्थर भेद आसिन ध्वनि परिवर्तन वाक्यले दुईटी शब्दले दुईटी शब्द ध्वनि निकटतर भित्र ध्वनिर परिवर्तन घटिए ପ୍ରାଚ୍ୟ ବୟାକରଣିକ ବହୁ ଭାବରେ ସନ୍ଧି ରୂପେ ଅଭିହିତ କରିଥିଲେ ଆମେ କହୁଛେ ଜଗତ ଯୁକ୍ତ ଇସ ଜଗଦୀଶ ପୁନଃ ଯୁକ୍ତ ଜନ୍ମ ପୁନର୍ଜନ୍ମ ଏ ଧ୍ୱନି ପରିବର୍ତ୍ତନର ବିଭିନ୍ନ କାରଣ ଦିଗ ରହିଛି ଆମେ ଆଗକୁ ପଢିବା ବିସ୍ତୃତ ଭାବରେ ଆଲୋଚନା କରିବା ଅଛି ତେଣୁ ଧ୍ୱନିର ପରିବର୍ତ୍ତନକୁ ବାକ୍ୟରେ ପରିବର୍ତ୍ତନ ଘଟିଥାଏ ଯଥାର୍ଥ ବାକ୍ୟ ପାଇଁ ଧ୍ୱନି ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ তারপরে স্বর পরিবর্তন বাক্যের বলাঘাত স্বরাঘাত আদি কারণ বহু সময় বাক্যের স্বর আরোহ অবরোহ ঘটি রচনা বা যথার্থ বাক্য রচনার বাধা উৎপন্ন করে যদি উচ্চ স্বরের বা আরোহ বড় বাক্যর উচ্চারণ নিম্ন স্বরের বাক্যর উচ্চারণের অর্থের পার্থক্য দেখা কি স্বর পরিবর্তন আমি কৌচে নিদর উঠ এটা নিম্ন স্বর এঠু উঠ এটা উচ্চ স্বর বাক্যের এটি ଉଠ ଶବ୍ଦ ଦିଟା ପରସ୍ପର ବିପରୀତ ଅର୍ଥକୁ ସୂଚାଇ ସ୍ଥାନ କାଳ ପାତ୍ର ଦୃଷ୍ଟିରୁ ବାକ୍ୟ ରଚନାରେ ଏଠି ରହିଥାଏ ତାପରେ ବାକ୍ୟ ଆଉ ପଦକ୍ରମ ବାକ୍ୟରେ ପଦର କ୍ରମଟା ହଉଛି ଗୋଟେ ମହତ୍ଵପୂର୍ଣ୍ଣ ତତ୍ତ୍ୱ ସଂସ୍କୃତ ଭଳି ଶ୍ରେଷ୍ଟ ଯୋଗାତ୍ମକ ଭାଷାରେ ପଦକ୍ରମ ଏତେ ଗୁରୁତ୍ୱପୂର୍ଣ୍ଣ ନହେଲେ ବି ଏହାର ଭୂମିକାକୁ ଆମେ ଅସ୍ୱୀକାର କରିପାରିବା ନାହିଁ କାରଣ ସଂସ୍କୃତ ଓଡ଼ିଆ ଭାଷାରେ ବିଭକ୍ତି ଚିହ୍ନ ସର୍ବଦା ତାର ପୂର୍ବବର୍ତ୍ତୀ ଶବ୍ଦ ସହିତ ସଂଯୁକ୍ତ ହୋଇଥାଏ যে পদ কু যেকোন বদলাইলে বাক্যর অর্থরে পরিবর্তন দেখা যায় না যেপি রাম বহি পাক্যারে বহিকু পড়ি রাম লেখিলে এর অর্থগত পার্থক্য উপলব্ধি করে হুয়ে না কিন্তু হিন্দি ভিড় অযোগাৎমক ভাষার যে ধাতু শব্দ সহ প্রত্যয় যুক্ত হয়ে রহতি না সেসব ভাষার বাক্য শব্দ পরিবর্তন কলে অর্থর পরিবর্তন ঘটে नो ए जो पदक्रम दृष्टि भाषा दुई भाग विभक्त ए प्रकार भाषा कि जो पद पदर स्थान निर्दिष्ट निर् नहे आपेक्षिक परिवर्तनशील ग्रीक लैटिन आरबी पारसी संस्कृत ओडिया आदि ए धर भाषार अन्तर्भुक्त उदाहरण स्वरूप आरबी जैदुन अमर को सैद अमरको मर ତାକୁ ଆମେ କହିଲେ ତାପରେ ଜର୍ବ ଅମରନ ସଇଦୁନ୍ ଅମରକୁ ସଇଦ ମାରିଲା ଫାର୍ ରେ ସଇଦ ଅମରରା ଯଦ ସଇଦ ଅମରକୁ ମାରିଲା ଅମରରା ସଇଦ ଯଦ ଅମରକୁ ସଇଦ ମାରିଲା ତେଣୁ ଏହାର ବିପରୀତରେ ପୃଥିବୀରେ କିଛି ଭାଷା ଅଛି ଏପରି କିଛି ଅଛି ଯାହାର ବାକ୍ୟରେ ଶବ୍ଦ ବା ପଦର କ୍ରମ ନିଶ୍ଚିତ ଥାଏ ଏଠୁ ଆମେ ଜାଣିଲେ ଉଦାହରଣ କଣ ଜାଣିଲେ ଯେ ଶବ୍ଦର ସ୍ଥାନ ପରିବର୍ତ୍ତନର ବାକ୍ୟର ଅର୍ଥରେ କୌଣସି ପରିବର୍ତ୍ତନ ଆସିଲା ନାହିଁ কিন্তু ইংৰাজী ভৰি ভাষাৰে যি শব্দৰ স্থান নিশ্চিত হৈ থাকে শব্দ কুকুৰা বদলাই দেক্যৰ অৰ্থ বহু সময় বদলি যায় ইংৰাজীৰে আমি কয় জৈদু অমৰ কু মাৰিলা জৰ্ভ অমৰ শৈদু অমৰ শৈদ কুকু মাৰিলা অৰ্থাৎ এঠাই শব্দৰ স্থান পৰিৱৰ্তন বাক্যৰ অৰ্থ বদলি গল্য্ৰম বিষয়ে আমি তেতিয়া গুড়ি কথা জানিবা বাক্য আৰু পদক্ৰম কাষা যদি দীর্ঘ কাল চলি আসুছে তেব তাহার বাক্য রচনা বিভিন্ন কালে ভিন্ন ভিন্ন পারে হইপরে বাক্য রচনা উপরে অন্য ভাষার প্রভাব পড় থাকে আধুনিক কথা কথাবার্তার বি আজিকাল ওিয়া বাক্যের ইংরাজি বাক্য রচনা শৈলী রভাব কতক ক্ষেত্রে দেখা যেপর কি সে কহিলা কি মু পুরী কু যি না সে কহিলা কি সে পুরী কু য ପଦକ୍ରମର ଅଧ୍ୟୟନ କ୍ଷେତ୍ରରେ ପଦ୍ୟାତ୍ମକ କାବ୍ୟ ଅପେକ୍ଷା ଗଦ୍ୟ ଭାଷା ଅଧିକ ଉପଯୋଗୀ ତେଣୁ ପଦକ୍ରମର ଅଧ୍ୟୟନ ପାଇଁ ଆଳଙ୍କାରିକ ଆଳଙ୍କାରିକ କଣ ପଦକ୍ରମର ଅଧ୍ୟୟନ ପାଇଁ ଆଳଙ୍କାରିକ କାବ୍ୟାତ୍ମକ ଭାଷା ଅପେକ୍ଷା ସରଳ ସୁବଦ୍ଧ ଗଦ୍ୟ ଧର୍ମ ଭାଷା ଅଧିକ ଉପଯୁକ୍ତ ତେଣୁ ପଦକ୍ରମର ଅଧ୍ୟୟନ ଲିଖିତ ଭାଷା ଅପେକ୍ଷା ଉଚ୍ଚାରିତ ଭାଷାର ଅଧିକ ମହତ୍ଵ ଦେଇଥାଏ ତାପରେ ଯୋଉ ବାକ୍ୟ ରଚନାର କୌଶଳ ସମ୍ପର୍କରେ ଆଲୋଚନା କରିବା ପ୍ରାଚ୍ୟ ବିଦ୍ୱାନ ଗଣ ବାକ୍ୟ ରଚନାର କୌଶଳକୁ ଦୁଇ ଭାଗରେ ବିଭକ୍ତ କରିଛନ୍ତି ଗୋଟେ ହେଲା ଅନ୍ତଃକୈନ୍ଦ୍ରିକ ଆଉ ଗୋଟେ ବାହ୍ୟ କୈନ୍ଦ୍ରିକ ଅନ୍ତଃକେନ୍ଦ୍ରିକ କଣ ନା ଅନ୍ତଃକୈନ୍ଦ୍ରିକ ରଚନାରେ କେନ୍ଦ୍ର ଉକ୍ତ ବାକ୍ୟରେ ହିଁ ନିହିତ ଥାଏ ବାଳକ ଆଉ ଭଲ ବାଳକ ରଚନା ସ୍ତରରେ କୌଣସି ଅନ୍ତର ପ୍ରାୟ ନାହିଁ ଆମେ କହୁଛେ ବାଳକଟି ଆସୁଛି ବି କହିପାରିବା ଭଲ ବାଳକଟି ଆସୁଛି ବି କହିପାରିବା তবে উভয় বাক্যের প্রমুখ শব্দ না হ্যা দৃষ্টি রেখে যদি অতএব এখানে ভালো বা গোটে অন্তঃ কৈন্দ্রিক রচনার যথার্থ উদাহরণ আছে অনেক আমরা দেখি পয়া বিশেষণ বিশেষ লাগি যেমন কলা কলম ভাল পিলা ক্রিয়া বিশেষণ বিশেষণ লাগলে বহুত জোর খুব খারাপ সর্বনাম বিশেষণ যৌড় କ୍ରିୟା ବିଶେଷଣ ବହୁତ ଖାଇଲା ଭଲ ଭାବିଲା ଯେଉଁ ରଚନାରେ ଏପରି ଭାବେ ରଚିତ ହୋଇନଥାନ୍ତି ସେଗୁଡ଼ିକ କୁହାଯାଏ ବହିକେନ୍ଦ୍ରିକ ଏଥିରେ ଅନ୍ତକୈନ୍ଦ୍ରିକ ରଚନା ଭଳି କୌଣସି ଗୋଟିଏ ପଦ ବା ଶବ୍ଦ ଉପରେ ରଚନା କୈନ୍ଦ୍ରିକ ହୋଇନଥାଏ ଅର୍ଥାତ ସମ୍ପୂର୍ଣ୍ଣ ରଚନା କୌଣସି ଗୋଟିଏ ଶବ୍ଦର ବିଶେଷତାକୁ ବର୍ଣ୍ଣନା କରୁନଥାଏ ଆମେ କହୁଛେ ହାତରେ ଏଇ ପ୍ରକାର ଏକ ରଚନା କିନ୍ତୁ ଏଥିରେ ହାତ

ଭାଷା ହେଉଛି ଚାରି ପ୍ରକାର ରୂପ ଆଧାରରେ କଣ ପ୍ରଥମେ ହେଲା ଅଯୋଗାତ୍ମକ ବାକ୍ୟ ସରି ଭାଷା ନାହିଁ ବାକ୍ୟ ରୂପଗତ ଆଧାରରେ ବାକ୍ୟ ହଉଛି ଚାରି ପ୍ରକାର ଅଯୋଗାତ୍ମକ ବାକ୍ୟ ଶିଷ୍ଟ ଯୋଗାତ୍ମକ ଅଶ୍ଳିଷ୍ଟ ଯୋଗାତ୍ମକ ଆଉ ଗୋଟେ ହଉଛି ପ୍ରଶ୍ନଷ୍ଟ ଯୋଗାତ୍ମକ ଅଯୋଗାତ୍ମକ ବାକ୍ୟ କଣ ଏଥିରେ ପ୍ରକୃତି ଓ ପ୍ରତ୍ୟୟ ବା ଅର୍ଥ ତତ୍ଵ ସମ୍ବନ୍ଧ ତତ୍ଵ ପରସ୍ପର ମିଶିକରି ରହି ନଥାନ୍ତି ଏଠି ପ୍ରକୃତି ଆଉ ପ୍ରତ୍ୟୟ ଅଲଗା ହେଇଥାନ୍ତିକି ସ୍ଵତନ୍ତ୍ର ଶବ୍ଦ ନଥାନ୍ତି ଏଠି ପଦକ୍ରମ ନିଶ୍ଚିନ୍ତ ଥାଏ କିନ୍ତୁ ବିଶେଷତଃ ସାଧାରଣ କର୍ତ୍ତାର ପୂର୍ବରୁ ଆସିଥାଏ ଯେପରିକି ହିନ୍ଦୀ ଭାଷାରେ ପ୍ରକୃତି ଆଉ ପ୍ରତ୍ୟୟ ଅଲଗା ଅଲଗା ରହିଥାନ୍ତି ଇଏ ହଉଛି ଅଯୋଗାତ୍ମକ ଶ୍ରେଷ୍ଟ ଯୋଗାତ୍ମକ ହଉଛି ଏଥିରେ ପ୍ରକୃତି ଓ ପ୍ରତ୍ୟୟ ଶ୍ରେଷ୍ଟ ଅର୍ଥାତ ପରସ୍ପର ସହିତ ମିଶିକରି ରହିଥାନ୍ତି କିନ୍ତୁ ପ୍ରକୃତି କହୁଛି ପ୍ରକୃତି କଣ ଶବ୍ଦ ଆଉ ଶବ୍ଦ ଓ ଧାତୁ ପ୍ରତ୍ୟୁ ପରସ୍ପର ଠାରୁ ଆମେ କଣ ନା ଅଲଗା କରି ହୋଇନଥାଏ ଇଣ୍ଡୋ ୟୁରୋପୀୟ ଭାଷା ପରିବାରରେ ଯୋଉ ଲାଟିନ୍ ଉଦାହରଣ ସ୍ୱରୂପରେ ବୃକ୍ଷାତ ଅପତ ଗଛରୁ ପତ୍ର ପଡିଲା ଶ୍ରେଷ୍ଟ ଯୋଗାତ୍ମକ ବାକ୍ୟ ଅଶ୍ଳିଷ୍ଟ ଯୁଗାତ୍ମକ ବାକ୍ୟ କଣ ନା ଏଥିରେ ପ୍ରକୃତି ବା ପ୍ରତ୍ୟୟ ବା ଅର୍ଥ ତତ୍ଵ ସମ୍ବନ୍ଧ ତତ୍ଵ ପରସ୍ପର ସହିତ ଅଶ୍ଳିଷ୍ଟ ଅର୍ଥାତ୍ এমানে ঘনিষ্ঠ ভাবে মিশি নথান্তি প্রকৃতি প্রত্যয় পরস্পর সহিত জড়ি হই রইতিলে বি তিল তন্ডুল পরি অলগা অলগা প্রতিয়মান হেউ থান্তি তুর্কি ভাষা রে আমি কউছে এলিম ডেকি মো হাতরে অছি এন মানে হাত ইম মানে মো ডে মানে রে কি মানে অছি এভলে বাক্য কো আমি অশ্লিষ্ট যোগাত্মক কই পারিবা ପ୍ରଶ୍ଲିଷ୍ଟ ଯୋଗାତ୍ମକ କଣ ଏଥିରେ ପ୍ରକୃତି ପ୍ରତ୍ୟୟ ଏତେ ଘନିଷ୍ଠ ଭାବେ ମିଶି ଯାଇଥାନ୍ତି କି ସେଥିରୁ ପରସ୍ପରକୁ ଅଲଗା କରିବା ଶବ୍ଦ ଭଳି ଜଣା ପଡିଥାଏ ଦକ୍ଷିଣ ଆମେରିକାର ଚେରୋସ୍କି ଭାଷା ବାସ୍କ ଭାଷା ରେ ଏଇ ଧରଣର ବାକ୍ୟ ଦେଖିବାକୁ ମିଳେ ଚେରସ୍କି ଭାଷାରେ ନାଧା ଆମ ପାଖକୁ ନୌକା ଆଣ ବାସ୍କ ଭାଷାରେ ହକାରତ ମୁଁ ତୁମକୁ ନେଇଯାଉଛି ତାପରେ ରଚନାମୂଳକ ବାକ୍ୟର ପ୍ରକାର ଭେଦ ଏଇ ଯୋଉ ରଚନାମୂଳକ বাক্য রই বাক্যর রচনা বা গঠনগত রূপ আধারে তিন ভাই বিভক্ত করা যাই ব্যাকরণকার ব্যাকরণিক মানে তিন ভাই বিভক্ত করেছেন গোটে হল সাধারণ বাক্য সংযুক্ত বাক্য মিশ্র বাক্য সাধারণ বাক্যের গোটি উদ্দেশ্য ও বিধেয় থা থাকে যে বই পড়া সে বল খেলিলা রাম স্কুল গলা কিন্তু মিশ্র বাক্যের গোটি মুখ্য বাক্য রই থাকে তাহলে আশ্রিত করে অনেক উপবাক্য সে যা পাখির বিদ্যা রয়েছে তাকে সবু আদর মিলে ଏଠି ଗୋଟେ ମୁଖ୍ୟ ବାକ୍ୟ ରହିଲା ତାକୁ ଆଶ୍ରିତ କରି ଉପବାକ୍ୟ ମଧ୍ୟ ରହିଲା ତାକୁ ସବୁଠୁ ଆଦର ମିଳେ ସେ ରହିଲା ମୁଖ୍ୟ ଆଶ୍ରିତ କରିଲା ଯାହା ପାଖରେ ସଂଯୁକ୍ତ ବାକ୍ୟରେ ଏକାଧିକ ପ୍ରମୁଖ ବାକ୍ୟ ବା ଉପବାକ୍ୟ ରହିଥାନ୍ତି ଯାହାକୁ ପୁଣି ଆଶ୍ରୟ କରି ଅନେକ ଆଶ୍ରୟ କରି ଏକ ବା ଏକାଧିକ ଉପବାକ୍ୟ ବି ରହି ରହିଥାନ୍ତି ରହିଲି ନଥାନ୍ତି ଉଦାହରଣ ସ୍ୱରୂପ ଯେତେବେଳେ ମୁଁ ଗୁରୁଙ୍କ ଆଶ୍ରମରେ ପହଞ୍ଚିଲି ସେତେବେଳେ ସେ ସ୍ନାନ କରିବାକୁ ନଦୀକୁ ଯାଉଥିଲେ তাপরে অর্থমূলক বা অর্থ বা ভাব দৃষ্টি বাক্য হচ্ছে আঠ প্রকার গোটে হল বিধি হরি ঘর খুঁজছি নিষেধ না যেটা কি হরি ঘর করু না প্রশ্ন হরি ঘর করুছি কি অনুজ্ঞা পাণি পিও সন্দেহ হরি ঘর করি থাই পারে ইপসিত ভগবান আপনার মঙ্গল কর সংকেতার্থ যদি হরি ঘর করে তবে বর্ষা ঋতুতে সমস্যার পড়ব না বিস্ময়ার্থক আরে তুমি পাস করি গল আরে হরি ঘর করুছি তাপরে হল ক্রিয়াগত বাক্যর প্রকার ক্রিয়া দৃষ্টি বাক্য বিভক্ত করা যাই ক্রিয়াযুক্ত ক্রিয়াযুক্ত সাধারণত প্রত্যেক ভাষার বাক্যরে ক্রিয়া বিধয় রূপে উপস্থিত হয়ে থাকে যথা আমি কৌচে রাম বই পড়ুচি বাচ্য দৃষ্টি বাক্য দুই প্রকার কর্তুবাচ্য কর্মবাচ্য ভাব তিন প্রকার ভাববাচ্য কর্তু কর্ম ভাব এই প্ৰচলন দৃষ্টিকোণ প্ৰতি ভাষাৰে কিছু ক্ৰিয়াহীন বা থওঁ সংস্কৃত হওঁ ঋষিয় ওড়িয়া আদি ভাষাৰে সহায়ক ক্ৰিয়া বিনাক্যৰ প্ৰয়োগ হৈ থাকে যি ক্ৰিয়া কু ৰূপে গ্ৰহণ কৰা যায় মাত্ৰ হিন্দী ইংৰাজী আদি ভাষাৰে সাধাৰণ সহায়ক ক্ৰিয়া ৰহাতি দৰকাৰ এই ক্ৰিয়াহীন বা্যমে প্ৰচলনমূলক প্ৰশ্নমূলক লোক কথা মূলক আমি কওঁ যেপৰি ৰাজা যে প্ৰজা বিজ্ঞাপন মূলক যেপরিক বুধর যুবক নকল প্রত্যেক সাবধান দেশে দুর্ভিক্ষ ভীষণ শীর্ষক বাক্য আতঙ্ক ভয় বিস্মি বাক্য যেপরি চোর বিসূচক চিহ্ন তারপরে মূলক বাক্যর প্রকার মূলক বাক্যর প্রচার গোটে শিথিলক্যি সমীকৃত বাক্য তারপরে হেলা আবর্ত বাক্য তিনি প্রকার

ঘৰৰ না সেই ঘাটৰ কৌঠি হংস কৌঠি বগ এই আৱৰ্ক এই ক্ৰিয়া কথনীয় বস্তুৰে স্থানিত হৈ থাকে স্বা অন্তিম পদ নশুিবা পৰ্যন্ত এতিয়া বাক্য পূৰ্ণ হেৰি নাই যদি চিন্তি শান্তি চদি বন্ধু পৰিবহন চৰি যদি বন্ধু পৰীন চদি অমৰত্বাহুন শেষটা নিতি দৰকাৰ অন্তিম পদ ন শুনিব বাক্য পূৰ্ণ হলানি শেষ কিবা বেদ অধ্যয়ন কৰো তার বাক্য পরিবর্তন বিভিন্ন দিগ চারোটি দিগুল বাক্য পরিবর্তন হোক দেখা যথা পদক্রমে পরিবর্তন হুয়ে পদ প্রত্যয় লোক ফলরে হুয়ে প্রত্যক্ষ অপ্রত্যক্ষ কথন ফলরে কারকযুক্ত পদস্থানের প্রয়োগ স্থানের বাক্যর পরিবর্তন হুয়ে প্রথম হা পরিবর্তন ওড়িয়ার পদক্রমে আজ কাল বাক্য রচনার কিছুটা পরিবর্তন আগর মাত্র শব্দটি শব্দর পরে ব্যবহৃত হে আজিকাল তা বহু ক্ষেত্রে ব্যবহৃত হচ্ছে যেপর কি একটু মাত্র অন টাকা মাত্র সেপর কি সেই মহাত্ম জীবন লীলা স্থানের আমি কৌ যে জীবন লীলা সেই মহাত্ম মহাৎ্মর এটা ওড়িয়া ভাষা রেখা পায়ে কথা কু অল্প আমি বাক্য রচনা করলাম কন কৌচে না পদ আ প্রত্যয় লোপ কোপ করদ যেপর কি মু যাচ্ছি নই কি কটক যা নি বা মু আমি যাচ্ছি হিন্দি নাম স্থানের আমি কৌচে নই পড়া ওড়িয়া তার দেহ খারাপ সে উঠি বসি না বসি পড় না আমি কউছে তার দেহ খারাপ তাপরে প্রত্যক্ষ অপ্রত্যক্ষ কথন ইংরাজী রাক্য গঠন প্রভাবরে। ଓଡ଼ିଆ ହିନ୍ଦୀ ବଙ୍ଗଳା ଆଦି ଭାଷାରେ ଇଂରାଜୀ ଅନୁରୂପ ବାକ୍ୟର ପ୍ରୟୋଗ ଦେଖିବାକୁ ମିଳୁଛି ଶିଲା କହିଲା ମୁଁ କାଲି ଆସିବି ନାହିଁ ଶିଲା କହିଲା କି ସେ କାଲି ଆସିବ ନାହିଁ ତାପରେ କାରକ ଯୁକ୍ତ ପଦ ସ୍ଥାନରେ କମାର ପ୍ରୟୋଗ କଣ କମାର ପ୍ରୟୋଗ ରହିଲା ନା ଇଂରାଜୀ ଅନୁସାରେ ଓଡ଼ିଆ ଭାଷାରେ ଏବେ କାରକ ଚିହ୍ନ ସ୍ଥାନରେ ଲୋକେ ବାକ୍ୟ ରଚନା କଲାବେଳେ କମା ଦେଇ ଦଉଛନ୍ତି ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର କୁଳପତି কুড়ি পাখে কমা বিষয় কমা বাক্য পরিবর্তন কারণ তো ধ্বনি রূপ অর্থে পরিবর্তন হল ভাল বাক্যের পরিবর্তন তবে দেখা সে কারণ গুড় কথমে হচ্ছে অন্য ভাষার প্রভাব আমি জানি ও ভাষা ভিড় হিন্দি বঙ্গলা আদি ভারতীয় ভাষায় ইংরাজি পর্তুগিজ ফরাসি মানে ভাষার প্রভাব পড়ছে ତେଣୁ ଏଇ ସବୁ ଭାଷାର ଶବ୍ଦ ବିଭବ କେବଳ ଏହି ଭାଷାରେ ରହିନାହିଁ ବରଂ ବାକ୍ୟ ରଚନା କୌଶଳକୁ ଏହା ପ୍ରଭାବିତ କରିଛି ଆମେ ଇଂରାଜୀ ଭାଷାର ପ୍ରଭାବ କିପରି ଓଡ଼ିଆ ଭାଷାକୁ ପ୍ରତି ତାର ପ୍ରଭାବ ପଡିଛି ଆମେ ଜାଣିଛେ ଇଂରାଜୀ ପ୍ରଭାବରୁ ଆମେ କିପରି କ୍ରିୟା ପରେ କର୍ମର ବ୍ୟବହାର ଦେଖିବାକୁ ମିଳୁଛି ଆମେ ଦେଖିବା ଓଡ଼ିଆରେ ମୁଁ ବହି ପଢୁଛି ସ୍ଥାନରେ ମୁଁ ପଢୁଛି ବହି ଯଦିଓ ଆମର ଭାଷା ମୁକ୍ତ ପଦକ୍ରମକୁ ଅନୁସରଣ କରୁଥିବାରୁ ଏହାକୁ ବୁଝିବାର ଶ୍ରୋତାକୁ ସମସ୍ୟା ହେଉନାହିଁ তারপরে আসিলা স্পষ্টতা লে স্পষ্টতা আনবা বাক্যের বহু সময় বন্ধনী শব্দ সংযোগাৎক রেখা সব দিয়া সেবা ও প্রার্থনা হাইপেন ভক্তি সেবা ও প্রার্থনা মানব জীবন প্রমুখ লক্ষ্য মানব লেখিক জীবন টিক মানব পাখে হাইপেন দৌরে সংযোগাৎক রেখা দৌছে তো বন্ধনী দিয়ে লেখুছে মানসিক স্থিতি বাক্যের ভাষার বাক্য রচনা বেড়ে বক্তার মানসিক স্থিতি বহু ভাব প্রভাবিত হয়ে যদি কোণা বাহ্য বা অন্তর্নিহিত কারণ পাই বক্তু অক্যম অব্যাক্যত্তন ঘটে তারপরে আসা অনুকরণ প্রকৃতি বহু বক্তার উপরে নিজ ঠু অন্য বড় বা নিজ দেখা এসব প্রভৃতি রভাব বাক্য রচনার পরিবর্তন দেখ বক্তাধ্য সামাজিক স্থিতি পরিবেশ। ପରିସ୍ଥିତି ଦେଖିକି ବାକ୍ୟରେ ପରିବର୍ତ୍ତନ ଆଣନ୍ତି ଆଉ ଗୋଟେ କାରଣ ହଉଛି ଅଜ୍ଞାନତା ଅଜ୍ଞାନତା କାରଣରୁ ଗୋଟିଏ ସ୍ଥାନରେ ଏକାଧିକ ଶବ୍ଦର ପ୍ରୟୋଗ ହେତୁ ବାକ୍ୟ ରଚନାରେ ପରିବର୍ତ୍ତନ ହୁଏ ଆମେ କହୁଛେ ଉଦାହରଣ ସ୍ୱରୂପ ତାପରେ ହେଲା ପରମ୍ପରାବାଦିତା ସଂସ୍କୃତରେ ଆଦର ପାଇଁ ଏକ ବଚନ ସ୍ଥାନରେ ବହୁ ବଚନ ପ୍ରୟୋଗ ଦେଖିବାକୁ ମିଳୁଛି ଫଳତଃ ଓଡ଼ିଆ ହିନ୍ଦୀ ଆଦି ଭାଷାରେ ବାକ୍ୟରେ ପରିବର୍ତ୍ତନ ଦେଖିବାକୁ ମିଳେ ଯେପରିକି ସେ ଆସିଲା ସ୍ଥାନରେ ସେ ଆସିଲେ ଏହା ବ୍ୟତୀତ ଅତିରିକ୍ତ ଭାବୁକତା ସଂକ୍ଷେପ କହିବାର ପ୍ରଭୃତି ଏସବୁ ଯୋଗୁଁ ମଧ୍ୟ ବାକ୍ୟରେ ପରିବର୍ତ୍ତନ ଆସିଥାଏ ନେକ୍ସଟ ଆମେ ଯିବା ଓଡ଼ିଆ ବାକ୍ୟର ସ୍ୱରୂପ ଆଉ ପ୍ରକାର ଭେଦ ସମ୍ପର୍କରେ ପଢିବା ଓଡ଼ିଆ ବାକ୍ୟର ସ୍ୱରୂପ କଣ ଆଗେ ଦେଖିବା ଭାଷାର ନ୍ୟୁନତମ ଏକକ ହଉଛି ବାକ୍ୟ বা্যাৰ্থক সুন্দৰ ভাৱযুক্ত হলে ভাষাৰ মৰ্যাদা বঢ়িব সাৰ্থক বাক্যটি মানে গঠন কৰিব সময় এতিৰে ভাষাৰ সমস্ত উদ্দেশ্য আৰু লক্ষণ প্ৰকাশিত হব দৰকাৰ উদ্দেশ্য কিয় ভাৱৰ সাৰ্থক বহন ক্ষমতা কোনো সংকেত কৰে উদ্দেশ্যৰ অৰ্থ হ'ল অভিপ্ৰায় অৰ্থাৎ ବାକ୍ୟ ଗଠନ ସମୟର ଅଭିପ୍ରାୟ ଯଦି ନିର୍ଦ୍ଧିଷ୍ଟ ତେବେ ବାକ୍ୟଟିଏ ଉପଯୁକ୍ତ ଭାବରେ ଅର୍ଥ ସୃଷ୍ଟି କରି ଭାଷାର ମହତ୍ଵକୁ ପ୍ରତିପାଦିତ କରିଥାଏ ଯଦି ଗୁରୁଜନଙ୍କ ଶବ୍ଦ ପ୍ରତି ବଦଳରେ ଦେବତା ବା ବ୍ରାହ୍ମଣଙ୍କୁ ଶବ୍ଦ ବ୍ୟବହାର କଲେ ଉଦ୍ଦେଶ୍ୟ ଅତୁଟ ରହିବ ବାକ୍ୟର ମହତ୍ତ୍ୱ ଏଠି କ୍ଷୁର୍ଣ୍ଣ ହବନି ମାତ୍ର ଗୁରୁଜନ ଦେବତା ବ୍ରାହ୍ମଣ ପରି ସ୍ଥାନରେ ଯଦି ଘୋଡ଼ା ହାତୀ ପରି ଶବ୍ଦ ସଂଯୋଗ କଲେ ବକ୍ତବ୍ୟ ପ୍ରକୃତ ଉଦ୍ଦେଶ୍ୟ ପ୍ରତିପାଦିତ ହେବାନାହିଁ ତେଣୁ ଏଠି କୁହାଯାଇଛି କେତେ ଗୁଡ଼ିଏ ଶବ୍ଦକୁ କେବଳ ସଂଯୋଗ କରିଦେଲେ ଯେ ସାର୍ଥକ ବାକ୍ୟ ହବ ତାହା ନୁହେଁ ପରି ଘୋଡ଼ା ବାଘ ନଦୀ ଖାଇଲା ବୃକ୍ଷ ଜଙ୍ଗଲ ଶବ୍ଦ ଗୁଡ଼ିକୁ ସାର୍ଥକ ବାକ୍ୟ ହେଇପାରିବନି ମାତ୍ର ଏହାର ସଂଯୋଗରେ ବାକ୍ୟଟିଏ ଗଠନ କରି ମନୋର ଭାବକୁ ପ୍ରକାଶ କରିହେବ ନାହିଁ ସଂଜ୍ଞା ଦୃଷ୍ଟିରୁ କଣ ଡାଲିଲେ ନା ସାର୍ଥକ ଅର୍ଥ ପ୍ରକାଶ କରୁଥିବା କେତେକ ସମୁଚିତ ଶବ୍ଦର ସମଷ୍ଟିରେ ଏକ ଉପଯୁକ୍ତ ବାକ୍ୟ ଗଠିତ ହୋଇ ମନୋର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାକୁ କୁହାଯିବ ବାକ୍ୟ ଯେମିତି ଆମେ କହୁଛେ ପୁଷ୍କରିଣୀରେ ପଦ୍ମ ଫୁଟି ଅଛି ଏଇଟା ସଂଜ୍ଞା ଦୃଷ୍ଟିରୁ ଠିକ ଠିକ ସ୍ଥାନରେ ସଜିତ ହୋଇଛି ଏବଂ ମନର ଭାବକୁ ସମ୍ପୂର୍ଣ୍ଣ ପରିପ୍ରକାଶ କରୁଛି ଲକ୍ଷଣ ଗୋଟିଏ ପୂର୍ଣ୍ଣ ଗଠିତ ବା ସ୍ଵୟଂ ସମ୍ପୂର୍ଣ୍ଣ ବାକ୍ୟରେ କେତେକ ଉପାଦାନ ଥାଏ ସେ ଉପାଦାନ ଗୁଡ଼ିକ ହଉଛି ସାର୍ଥକ ଯୋଗ୍ୟତା ଆକାଂକ୍ଷା ଆସକ୍ତି ଅନୁତି ଏଭଳି ପାଞ୍ଚ ଭାର ଭକ୍ତ ବାକ୍ୟ ଗଠନ ସମୟରେ ଉପାଦାନ ଗୁଡ଼ିକ ଆମେ ଯଦି ଧ୍ୟାନ ଦବା ଧ୍ୟାନ ନ ଦେଲେ ବାକ୍ୟଟି ସମ୍ପୂର୍ଣ୍ଣ ହୋଇପାରେ ନାହିଁ ଗୋଟେ ସାର୍ଥକତା ସମୁଚିତ ଅର୍ଥ ପ୍ରକାଶ କରୁଥିବା ଶବ୍ଦ ଗୁଡିକ ବାକ୍ୟ ମଧ୍ୟରେ ସାର୍ଥକ ସମାହାରକୁ ସାର୍ଥକତା ବୋଲି କୁହାଯାଏ ଏହାକୁ ବାକ୍ୟର ସ୍ଥାନ କାଳ ପାତ୍ର ଅନୁସାରେ ଗୋଟେ ନିବିଡ଼ ସମ୍ପର୍କ ରହିଛି ବୋଲି କହିଲେ ଭୁଲ ହବ ନାହିଁ ଈଶ୍ୱରଙ୍କ ମହିମା ଦେଖ ମନ୍ତ୍ର ପାଣି ଗଢିବା ମାତ୍ରେ ସବୁଟି କଥା କହିବା ଆରମ୍ଭ କଲା ତେଣୁ ଏ ବାକ୍ୟରେ ପ୍ରତ୍ୟେକ ଶବ୍ଦର ସମୁଚିତ ଅର୍ଥ ଅଛି प्रत्येक शब्द र पारस्परिक सम्पर्क पियु भाव सम्पूर्ण रूप प्रकाश्यता वाक्यवा व्यवहित पद वा शब्द मान पारस्परिक अर्थगत जो संपर्क सम्पर्क थाय योग्यता गो अर्थयुक्त शब्द सहित आउ गोटे अर्थयुक्त शब्द र जो सम्पर्क जो क्षिर नीर सम्पर्क परि नबिड सार्थक सर्थक वाक्य सम्भव नुहे आकाशले पद्म फुटी फुटि ଏ ବାକ୍ୟରେ ପ୍ରତ୍ୟେକଟି ଶବ୍ଦର ସମୁଚିତ ଅର୍ଥ ଅଛି କିନ୍ତୁ ପଦ୍ମ ସହିତ ଆକାଶର ଅର୍ଥଯୁକ୍ତ ସମ୍ବନ୍ଧ ଏଠି ବିପରୀତ ରହିଛି ଗୋଟେ ଭାବ ପ୍ରକାଶରେ ଏଠି ଗୋଟେ ଅକ୍ଷମତା ପ୍ରକାଶ କରୁଛି ତେଣୁ ଏ କ୍ଷେତ୍ରରେ ଆକାଶ ଶବ୍ଦକୁ ପରିବର୍ତ୍ତନ କରି ଯଦି ଆମେ ପୁଷ୍କରିଣୀ ସଂଯୋଗ କରିଦବା ତାହେଲେ ପୁଷ୍କରିଣୀରେ ପଦ୍ମ ଫୁଲ ପଦ୍ମ ଫୁଟି ଅଛି ଲେଖିଲେ ବାକ୍ୟଟି ପୂର୍ଣ୍ଣ ଅର୍ଥ ପ୍ରକାଶ କରି ସଠିକ ଭାବର ବାହକ ହେଇପାରିବ ମୋତେ ଗୋଟେ ଯୋଗ୍ୟତା ରହିବା ଦରକାର ପାରସ୍ପରିକ ବ୍ୟବହୃତ ପଦ ଆଉ ଶବ୍ଦ ମାନଙ୍କରେ ଗୋଟେ ପାରସ୍ପରିକ ଅର୍ଥଗତ सम्पर्क र संपर्क अर्थगत सम्पर्कता संपर आकांक्षा वाक्य र व्यवहित शब्द गुडिक भाव प्रकाशको भा प्रत्येक प्रत्येक निर्भरशील जा आका रथ जाले एटा गए वाक्योला मनर को संपूर्ण रूपे प्रकाश कला कि पुनशा संपूर्ण अर्थ प्रकाश पई ଆଉ କିଛି ସମୁଚିତ ଅର୍ଥ ବା ଶବ୍ଦପୁଞ୍ଜର ଆବଶ୍ୟକତା ବହନ କରୁଛି ଅପେକ୍ଷାକୁ ଆକାଂକ୍ଷା ବୋଲି କୁହାଯାଏ ଏଠାରେ ବହୁଜନ ସମାଗମ ହେଇଥିଲେ କିମ୍ବା ପ୍ରବଳ ବର୍ଷା ହେଲା ଏ ଯଦି ଶବ୍ଦପୁଞ୍ଜ ଆମେ ଯୋଡ଼ିଦବା ତାହେଲେ ବାକ୍ୟଟି ଠିକ ଆସିଯିବ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରିବ ଆମେ କହିବା ଏବର୍ଷ ରଥଯାତ୍ରାରେ ବହୁଜନ ସମାଗମ ହୋଇଥିଲା ଏ ବର୍ଷ ରଥଯାତ୍ରାରେ ପ୍ରବଳ ବର୍ଷା ହେଲା ତାପରେ ହେଲା ଆସତି ବାକ୍ୟରେ ବ୍ୟବହୃତ ଶବ୍ଦ ଗୁଡିକ ଗୋଟେ ଶୃଙ୍ଖଳିତ କ୍ରମ ଅନୁସାରେ ସଜିତ ହୋଇ ରହିଥାନ୍ତି ତାକୁ କୁହାଯାଏ ଆସତି ଏହାକୁ ଅନ୍ୟ ଅର୍ଥରେ ଶବ୍ଦ କ୍ରମ ବି ଆମେ କହିପାରିବା ଦେଖିବା ଗୋଟେ ଉଦାହରଣ ନବା ବେଳେବେଳେ ଲାଗେ ନାହିଁ ପର ହାତରେ ଦରକାର ଧନ ଏଠାରେ ଶବ୍ଦ ଗୁଡିକର ଉଚିତ ଅର୍ଥ ଅଛି ଯୋଉ ଶବ୍ଦ ଲାଗିଛି ମାତ୍ର ଉପଯୁକ୍ତ ସଜିକରଣ ଭାବରୁ ସଠିକ ଅର୍ଥ ପ୍ରକାଶ କରୁନାହିଁ ତାକୁ ଯଦି ଠିକ ରୂପରେ ଆମେ ଲେଖିବା ପର ହାତରେ ଥିବା ଧନ ଦରକାର ବେଳେ କାମରେ ଲାଗେ ନାହିଁ ଗୋଟେ ସୁନ୍ଦର ଭାବପୂର୍ଣ୍ଣ ତାପରେ ହେଲା ଅର୍ଥ ହଉଛି ଇତ୍ୟାଦିର ବ୍ୟାକରଣିକ ସଂଯୋଗ ଅନୁରୂପ ସଜିକରଣକୁ ଉନ୍ନତି ବୋଲି କୁହାଯାଏ ତାପରେ ଆମେ ନେକ୍ସଟ ପଢିବା ବର୍ତ୍ତମାନ ଓଡ଼ିଆ ବାକ୍ୟ ଗଠନ କଳା ଓଡ଼ିଆ ଭାଷାରେ ଗୋଟିଏ ସାର୍ଥକ ବାକ୍ୟ ଗଠନ ପାଇଁ ଉପାଦାନ ଗୁଡିକର କ୍ରମାନୁଯାୟୀ ସଂଯୋଗ କରାଯାଏ ଯାହାକୁ କୁହାଯାଏ ବାକ୍ୟ ରଚନା ପଦ୍ଧତି ଗୋଟେ କୁହାଯାଏ ବାକ୍ୟ ଗଠନ କଳା ଓଡ଼ିଆ ଭାଷାର ବାକ୍ୟ ଗଠନ ପଦ୍ଧତିକୁ ଆମେ ଯଦି ଅନୁକରଣ କରିବା ଗୋଟିଏ ସମ୍ପୂର୍ଣ୍ଣ ବାକ୍ୟ କେତେକ ଅଂଶ ବା ଅଙ୍ଗକୁ ନେଇ ଗଠିତ ହୋଇଥାଏ ଏ ଦୃଷ୍ଟିରୁ ଯଦି ବିଶ୍ଳେଷଣ କରିବା ସମ୍ପୂର୍ଣ୍ଣ ବାକ୍ୟରେ କଣ ନା ଦିଟା ପ୍ରମୁଖ ଅଙ୍ଗ ରହିଥାଏ ଉଦ୍ଦେଶ୍ୟ ଆଉ ବିଧେୟ ଉଦ୍ଦେଶ୍ୟ କଣ ନା ଯାହା ପାଇଁ କିଛି କୁହାଯାଏ ସେ ହଉଛି ଉଦ୍ଦେଶ୍ୟ ବା କର୍ତ୍ତା ଏହା ହଉଛି ଗୋଟେ କେନ୍ଦ୍ରୀୟ ଶବ୍ଦ ଏଇ ଶବ୍ଦ ସମ୍ପର୍କରେ ଆମେ କହିଥାଉ ଆବଶ୍ୟକ ହେଲେ ତାର ବିସ୍ତାର ମଧ୍ୟ କରାଯାଇପାରେ ତେଣୁ ଏଠି ଆମେ କହୁଛେ ହରି ଫୁଟବଲ ଖେଳିଲା ହରି ହଉଛି ଏଠି କର୍ତ୍ତା ହରି ହଉଛି ଗୋଟେ କେନ୍ଦ୍ରୀୟ ଶବ୍ଦ ହରି ପାଇଁ ଆଜି ଫୁଟବଲ ଖେଳିବା କଥା କୁହାଯାଉଛି ତାପରେ ଉଦ୍ଦେଶ୍ୟର ଯୋଉ ସଂଜ୍ଞା ତଦନ ରୂପ ଆଚରଣ ଅନୁସାରେ ସର୍ବନାମ ବିଶେଷ ବିଶେଷଣ ବିଶେଷଣ ସଂଯୋଗ କରି ଆବଶ୍ୟକ ସ୍ଥିତିକୁ ଆମେ କହିପାରିବା ମନେକର କହିଲେ ରାମ ସ୍କୁଲକୁ ଗଲା ସେ ପାଠ ପଢିଲା ସେ ଏଠି ହଉଛି ସର୍ବନାମେ ରାମ ସ୍କୁଲରେ ସାଙ୍ଗମାନଙ୍କୁ ଭଲ ପାଏ ଭଲ ପାଇବା ଗୁଣ ହଉଛି ତାର ଭଲ ପାଇବା ଗୁଣଙ୍କ ବିଶେଷ ତ ବିଶେଷଣ ହଉଛି ରାମର ପାଣ୍ଡିତ୍ୟ ନିକଟରେ ଅନ୍ୟ ପିଲା ଗୌଣ ଏଠି ପାଣ୍ଡିତ୍ୟ ଯୋଉ ଲାଗିଲା ଏଟା ହଉଛି ବିଶେଷଣ ପଦ ସେମିତି କ୍ରିୟା ବିଶେଷଣ ରାମ ଧୀରେ ଧୀରେ ପାଠ ପଢି ମନେ ରଖେ ଏଠାରେ ଧୀରେ ଧୀରେ পাঠ পড়া এটি গোটে বিশেষণ তারপরে বিধেয় বাক্যর যে অংশ উদ্দেশ্য বা কর্তা সম্পর্ক সূচনা দিয়ে বা কিছু বক্তব্য রক্ষে তা বিধেয় এটি কর্ম বিধেয়েট ইংরেজি কৌ প্রেডিকেট উদ্দেশ্য ए कर्म क्रिया समष्टि आकार प्रकाश राम कुरा उद्देश्य गला विधेयक तेम विधेयर विधेयक स्कुल कु गलाइहरू सर्थक विधेयक स्कुल गला स्कुल हौ गला हौ समापिका क्रिया देखि उपवाक्य গোটেই বাক্যৰ গঠনযুক্ত অংগ ভিতৰত সৰ্ববৃহৎ সাংগঠনিক অংগ হেৰি উপব্য ই অৰ্থৰে আমি খণ্ড বাক্য বিপাৰিবা যে লক্ষণ কৰ্তা কৰ্ম ক্ৰিয়া ইত্যাদি থাই মনৰ ভাৱূৰ্ণ ৰূপে প্ৰকাশ কৰিব সক্ষম হু নাই তাহ বা খণ্ড বাক্য বুলি কোৱা যায় যথা যে মঠৰে খাই খটৰে শুয় জানিব কাহ এটি রহিলা যে মঠরে খাই খটরে শুয় এটি গোটা খন্ড বাক্য এটি কর্তা কর্মপিকা ক্রিয়া রয়েছে কিন্তু সম্পূর্ণ ভাব প্রকাশ ঘটুনি এই উপবা্য দুই ভাগ গোটা স্বতন্ত্র আর গোটে আশ্রিত স্বতন্ত্র উপবাক্যে কন না বাক্যর বিস্তার বিনা ନିରପେକ୍ଷ ଭାବରେ ଅର୍ଥ ପ୍ରକାଶ କରିପାରେ ମାତ୍ର ଆଶ୍ରିତ ଉପବାକ୍ୟ ଗୁଡିକ ବାକ୍ୟକୁ ବିସ୍ତାର କରିବା ପାଇଁ ସଂଯୁକ୍ତ ହୋଇଥାନ୍ତି ଉଦାହରଣ ସ୍ୱରୂପ ରାମ ସକାଳେ ହଳ ନେଇ କ୍ଷେତକୁ ଯାଇ ହଳ କରି ମଞ୍ଜି ବୁଣି ସନ୍ଧ୍ୟାରେ ଘରକୁ ଫେରିଲା ତେଣୁ ଏଟା ହଉଛି ଗୋଟେ ସ୍ୱତନ୍ତ୍ର ପ୍ରଧାନ ବାକ୍ୟ ଯୋଉ ଅଂଶ ଗୁଡିକ ଆଶ୍ରିତ ଉପବାକ୍ୟ ରହିଲା ଯୋଉ ଘରକୁ ମାନେ ରାମ ସକାଳେ ହଳକୁ ନେଇ କ୍ଷେତକୁ ଯାଇ ହଳ କରି ମଞ୍ଜି ବୁଣି ସନ୍ଧ୍ୟାରେ ଘରକୁ ଫେରିଲା ରାମ ସନ୍ଧ୍ୟାରେ ଘରକୁ ଫେରିଲା ଏସବୁ କରି ସବୁ ଆସିତ ବାକ୍ୟ ବାକ୍ୟର ଖଣ୍ଡାଂଶ ଯୋଉ ଖଣ୍ଡେ ଖଣ୍ଡେ ରହିଲା କ୍ଷେତକୁ ଯାଇ ହଳ କରି ମଞ୍ଜି ବୁଣି ତାପରେ ପଦବନ୍ଧ ପଦବନ୍ଧ ଗୋଟେ ସମ୍ପୂର୍ଣ୍ଣ ବାକ୍ୟର ବାକ୍ୟାଂଶ ଆମେ ଯଦି ଅନ୍ୟ ଅର୍ଥରେ କହିବା ସମାପିକା କ୍ରିୟାବିହୀନ କେତେକ ପ୍ରକାଶ କରିବାରେ ବାକ୍ୟାଂଶ ରଥଯାତ୍ରାରେ ଜଗନ୍ନାଥଙ୍କ ଦର୍ଶନରେଥଯାତ୍ରାରେ ଜଗନ୍ନାଥଙ୍କର ପଦ ଗୁଡିକର ସ୍ୱତନ୍ତ୍ର ଅର୍ଥ ଥିଲେ ହେଉନି ତେଣୁକରି ଇଏ ହଉଛି ପଦବନ୍ଧ ଏବ ଏବର୍ଷ ରଥଯାତ୍ରାରେ ଜଗନ୍ନାଥଙ୍କର ତାପରେ ନେକ୍ସଟ ଆମେ ଦେଖିବା ଓଡ଼ିଆ ବାକ୍ୟର ପ୍ରକାର ଭେଦ ପ୍ରକାର ଅର୍ଥଗତ ରୂପ ଭେଦରେ ରୂପ ଆକାରରେ ଅନୁସାରେ ପ୍ରକାରଗତ ଅନୁସାରେ ରୂପଗତ ଅର୍ଥଗତ ରୂପ ଅନୁସାରେ ବାକ୍ୟକୁ ଆମେ ଛଅ ଭାଗରେ ବିଭକ୍ତ କରିବା ନାସ୍ତି ଅସ୍ଥି ବିବୃତ୍ତି ଆଦେଶ ପ୍ରଶ୍ନ ବିସ୍ମୟ ସୂଚକ ଇତ୍ୟାଦି ଯେଉଁ ବାକ୍ୟର କ୍ରିୟାପଦ ଅସ୍ଥି ସୂଚକ

ଆଦେଶ ସୂଚକ ଯେଉଁ ବାକ୍ୟରେ କୌଣସି ବିଷୟରେ ଆଦେଶ ଅନୁରୋଧ ପ୍ରଦାନ କରି ଅଭିବ୍ୟକ୍ତି ଘଟିଥାଏ ତାକୁ ଆଦେଶ ସୂଚକ ବାକ୍ୟ କୁହାଯାଏ ଆଦର୍ଶ ମୋ ପାଇଁ ପାଣି ଗ୍ଲାସ ଆଣ ମୋ ପାଇଁ ଔଷଧଟି ଆଣିଦବ କାଲି ଘର କାମ ଶେଷ କରଦେଶ ଦିଆଯାଉ ଭଗବାନ ତୁମେ ମଙ୍ଗଳ କରନ୍ତୁ ଏଠି ଆଶିଷ ଦଉଛ ଭଲ ପାଠ ପଢ ଆଶିଷ ପ୍ରଦାନ କରୁଛ ଭଲ ମଣିଷଟିଏ ହୁଅ ତେଣୁ ପ୍ରଶ୍ନ ସୂଚକ ବାକ୍ୟ ଯେଉଁ

ତେଣୁ ଓଡ଼ିଆ ଭାଷାରେ ବ୍ୟବହୃତ ବାକ୍ୟ ଗୁଡ଼ିକ ଗଠନଶୈଳୀ ଦୃଷ୍ଟିରୁ ଦ୍ୱିଭାରିଭକ୍ତ କରାଯାଏ ପୂର୍ଣ୍ଣ ଗଠିତ ବାକ୍ୟ ଅପୂର୍ଣ୍ଣ ଗଠିତ ବାକ୍ୟ ଯେଉଁ ବାକ୍ୟରେ ଗୋଟିଏ ସାର୍ଥକ ବାକ୍ୟ ଗଠନ କରିବା ପାଇଁ ସମସ୍ତ ଉପାଦାନ ଥାଏ ସଂଜ୍ଞା ଦୃଷ୍ଟିରୁ ଦେଖିଲେ ଲକ୍ଷଣ କର୍ତ୍ତା କର୍ମ କ୍ରିୟା ଏସବୁ ବ୍ୟାକରଣିକ ସଂଯୋଗ ନିହିତ ଥାଏ ତାହାକୁ ଆମେ ପୂର୍ଣ୍ଣ ଗଠିତ ବାକ୍ୟ କହିବା ଅପୂର୍ଣ୍ଣ ଗଠିତ ବାକ୍ୟ କଣ ନା ଅପୂର୍ଣ୍ଣ ଗଠିତ ବାକ୍ୟରେ ବାକ୍ୟର ସମସ୍ତ ଲକ୍ଷଣ ଉପାଦାନର ଅଭାବ ଥାଏ ଖଣ୍ଡବାକ୍ୟ ପଦବନ୍ଧ ତାକୁ ଆମେ ଅପୂର୍ଣ୍ଣ ଗଠିତ ବାକ୍ୟ ବୋଲି କହିପାରିବା ପୂର୍ଣ୍ଣ ଗଠିତ ବାକ୍ୟ ହଉଛି ତିନି ପ୍ରକାର ସରଳ ଯୌଗିକ ଜଟିଳ ସରଳ ବାକ୍ୟ କଣ ନା ଯେଉଁ ବାକ୍ୟ ରଚନାର ଏକମାତ୍ର ଉଦ୍ଦେଶ୍ୟ ମାନେ କଣ ଉଦ୍ଦେଶ୍ୟ ଆଉ ବିଧେୟ ଥାଇ ତାକୁ ସରଳ ବାକ୍ୟ କୁହାଯାଏ ଯଦି ମୋ ବାକ୍ୟରେ ଗୋଟେ ସମାପିକା କ୍ରିୟା ଥାଏ ତାକୁ ସରଳ ବାକ୍ୟ କୁହାଯାଏ ସେ କଟକ ଯାଇଥିଲେ ମୁଁ ସ୍କୁଲ ଯାଉଛି ଏଠି ମୁଁ ହେଲା ଉଦ୍ଦେଶ୍ୟ ବା କର୍ତ୍ତା କଟକ ଯାଇଥିଲେ ସେ କଟକ ଯାଇଥିଲେ ସ୍କୁଲ ଯାଉଛି ଏଟା ଗୋଟେ ବିଧେୟ ବେଳେବେଳେ ସରଳ ବାକ୍ୟର ଉଦ୍ଦେଶ୍ୟ ଯଦି କ୍ରିୟାପଦ ହୋଇଥାଏ ତେବେ କର୍ତ୍ତାର ପ୍ରୟୋଗ ବୈକଳ୍ପିକ କାରଣ ଏ କ୍ଷେତ୍ରରେ କ୍ରିୟାପଦରେ କର୍ତ୍ତା ଲୁକାୟିତ ହୋଇଥାଏ ଉଦାହରଣ ସ୍ୱରୂପ ଆମେ କହୁଛେ ଖାଇଲା ଖାଉଛି ଏଠି କର୍ତ୍ତା ଉହ ରହିଛି ମୁଁ ଖାଇଲି ସେ ମୁଁ ଖାଉଛି ଏମିତି ଏ ସରଳ ବାକ୍ୟକୁ ମଧ୍ୟ ଆମେ ଦୁଇ ଭାବରେ କରିବା ସକର୍ମକ ସରଳ ଅକର୍ମକ ସରଳ ଯେଉଁ ସରଳ ବାକ୍ୟରେ କର୍ମ ସହିତ କ୍ରିୟାର ପରିପ୍ରକାଶ ଘଟେ ତାକୁ ସକର୍ମକ ଯେଉଁ ବାକ୍ୟରେ କ୍ରିୟା ସହିତ କର୍ମର ସୂଚନା ନଥାଏ ତାକୁ ଅକର୍ମକ ସକର୍ମକ ହଉଛି ମୁଁ ଭାତ ଖାଉଅଛି ଏଠି ଭାତ କର୍ମ ଭାବରେ ତେଣୁ ଏଟା ସକର୍ମକ ମୁଁ ଖାଇଲି ଏଠି କର୍ମ ନାହିଁ କର୍ମ ସୂଚନା ମିଳୁନି ଅକର୍ମକ ତାପରେ ଯୌଗିକ ଦୁଇ ବା ତୋଧିକ ସରଳ ବାକ୍ୟର ସମଷ୍ଟିରେ ଯୌଗିକ ବାକ୍ୟର ସୃଷ୍ଟି ଏଠି ଯୋଉ ସଂଯୋଜକ ଅବୟ ପଦ ଓ ଏବଂ କିମ୍ବା ଅଥବା ନହିଲେ বা রিপারে সংযোজক অবয় লগে দিটা সরল বাক্যু যোড়ি দিয়া যাই মু যমা নাইলে ঘরে পড়ি মু কটক যাবি এবং বহি কি তারপরে আসা জটিল বাক্য যে বাক্যে গোটি প্রধান উপবাক্য থাকে কুয়া যায় তাহলে একাধিক আশ্রিত উপবাক্যায় সবট ক্লস এ পরস্পর সাপেক্ষ মিন ঘটি থাকে তাকে জটিল বাক্য কুয়া যায় ଏଥିରେ ମୁଖ୍ୟ ଉପବାକ୍ୟ ସହିତ ଆଶ୍ରିତ ଉପବାକ୍ୟର ସଂଯୋଜକ ସମ୍ବନ୍ଧ ସୂଚକ ରହିପାରେ ମୁଁ ଯେତେବେଳେ ପାଠ ପଢୁଥିଲି ତୁମେଥିଲ ଯେତେବେଳେ କମା ତୁ ମାନେ ଖେଳୁଥିଲୁକୁ ସାପ କାମୁଡିଥାଏ କମା ତା ମା ପାଳ ଦୌଡି ଦେଖିଲେ ଡରେ ତୋଉ ଦିଟା ବାକ୍ୟରେ ମୁଁ ପାଠ ପଢୁଥିଲି ମା ପାଳ ଦୌଡି ଦେଖିଲେ ଡରେ ଇଏ ହଉଛି ପ୍ରିନ୍ସିପାଲ କ୍ଲସ ମୁଖ୍ୟ ପ୍ରଧାନ ଉପବାକ୍ୟ ମିଶ୍ର ବାକ୍ୟ ସରଳ ଯୌଗିକ ଜଟିଳ ବାକ୍ୟ ମାନଙ୍କର ସମ୍ମିଶ୍ରଣରେ ମିଶ୍ର ବାକ୍ୟ ଗଠିତ ହୁଏ ସେଠି ସନ୍ତୋଷକ ଭାବେ ରହିପାରେ ଆମେ ଯଦି ମାତୃଭାଷାର ଉନ୍ନତି ପାଇଁ ଉଦ୍ୟମ ନ କରିବା ତେବେ ବିଶ୍ୱରେ ଆମର ଏକ ମର୍ଯ୍ୟାଦା ଜନକ ସ୍ଥିତି ରହିବ ନାହିଁ ଆମର କ୍ଷତି ଏବଂ ଆମର କ୍ଷତି ସାଧନ ହେବ ତାପରେ ଲାଷ୍ଟ ୟୁନିଟ ରହୁଛି ଆମର ଓଡ଼ିଆ ବାକ୍ୟ ସଂରଚନା ଆଉ ରୂପାନ୍ତରୀକରଣ ରୂପାନ୍ତରଣ ଗୋଟେ ସାର୍ଥକ ବାକ୍ୟଟିଏ ଗଠନ କରିବା ପାଇଁ ଯେଉଁ ସବୁ ବ୍ୟାକରଣିକ ଉପାଦାନ ଗୁଡିକୁ ନେଇ তাক গোটেই উপযুক্ত ক্ৰম অনুসাৰে সজীকৰণ কৰিব পদ্ধতি অৱলম্বন কৰা যায় বাচনা পদ্ধতি কোৱা যায় ভাষাৰে বাক্য সংৰচনা কলা বেলেগ চাৰি গোটেই গুৰুত্বপূৰ্ণ দিগ প্ৰান দিয়া যায় ক' না শব্দক্ৰম অন্নয়োপ আগ দেখি দেখিবা শব্দ ক্ৰম কণ ବ୍ୟାକରଣିକ ନିୟମ ଅନୁଯାୟୀ ବାକ୍ୟରେ ବ୍ୟବହୃତ ପଦ ବା ଶବ୍ଦ ଗୁଡିକ ଯୋଉ କ୍ରମାନ୍ୱୟ ସଜିକରଣ ହେଇଥାଏ ଶବ୍ଦ ଗୁଡିକ ତାକୁ କୁହାଯାଏ ଶବ୍ଦକ୍ରମ ବା ପଦକ୍ରମ ଶବ୍ଦ ହଉ ବା ପଦ ତେଣୁ ଓଡ଼ିଆ ଭାଷା ବ୍ୟତୀତ ଅନ୍ୟ ଭାଷା ସମୂହରେ ଏଇ ସଜିକରଣ ନିୟମ ପ୍ରାୟତଃ ଭିନ୍ନ ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷାର ସାଧାରଣ କ୍ରମ ହଉଛି କଣ ନା କର୍ତ୍ତା କର୍ମ କ୍ରିୟା ଯେପରି ବିଶେଷ ବିଶେଷଣ କ୍ରିୟା ବିଶେଷଣ ଏକାସଙ୍ଗରେ ସଂଯୁକ୍ତ ହେଇଥିଲା ବେଳେ ପଦବନ୍ଧ ଉପବାକ୍ୟରେ ଶବ୍ଦ ରକ୍ଷା ଶବ୍ଦକ୍ରମ ରକ୍ଷା ହୋଇଥାଏ ତେଣୁ ଶବ୍ଦକ୍ରମ ସଜୀକରଣ ପାଇଁ ଆମେ ଗୋଟେ ଉଦାହରଣ ଦିଏ ନବା ଲୋକ ଗଛ ଫୁଲ ଡେଙ୍ଗା ଲମ୍ବା ତୋଳିଲା ଆଙ୍କୁ ଶବ୍ଦ ତେଣୁ ବ୍ୟାକରଣ ଅନୁସାରେ ଏଇଟା ସଜା ହେଇନି ଆମେ ଏମିତି କରିପାରିବା ଛୋଟା ଲୋକଟି ଡେଙ୍ଗା ଗଛରୁ ଲମ୍ବା ଆଙ୍କୁଡ଼ିରେ ଫୁଲ ତୋଳିଲା ଡେଙ୍ଗା ଲୋକଟି ଲମ୍ବା ଗଛରୁ ଛୋଟ ଆଙ୍କୁଡ଼ିରେ ଫୁଲ ତୋଳିଲା ଲମ୍ବା ଲୋକଟି ଡେଙ୍ଗା ଗଛରୁ ଛୋଟ ଆଙ୍କୁଡିରେ ଫୁଲ ତୋଳିଲା ଡେଙ୍ଗା ଲୋକଟି ଲମ୍ବା ଆଙ୍କୁୁଡିରେ ଛୋଟ ଗଛରୁ ଫୁଲ ତୋଳିଲା ଏଇ ଯୋଉ ଚାରିଟା ଦିଆଗଲା ତାରୁ ଚତୁର୍ଥ ବାକ୍ୟ ଯୋଉ କୁହାଗଲା ଡେଙ୍ଗା ଲୋକଟି ଲମ୍ବା ଆଙ୍କୁୁଡିରେ ଛୋଟ ଗଛରୁ ଫୁଲ ତୋଳିଲା ଏଟା ଭାବାର୍ଥ ଦୃଷ୍ଟିରୁ ଦେଖିଲେ ଏଟା ସମ୍ପୂର୍ଣ୍ଣ ବ୍ୟତିକ୍ରମ କାରଣ ଡେଙ୍ଗା ଲୋକଟିଏ ଗୋଟେ ଲମ୍ବା ଆଙ୍କୁୁଡିରେ ଛୋଟ ଗଛରୁ ଫୁଲ ତୋଳିବା ଏଟା ହଉଛି ଗୋଟେ ହାସ୍ୟାସ୍ପଦ କଥା ଦ୍ୱିତୀୟ ଆଉ ତୃତୀୟ ଯୋଉ ରହିଲା ଡେଙ୍ଗା ଲୋକଟି ଲମ୍ବା ଗଛରୁ ଛୋଟ ଆକୁ ଫୁଲ ତୋଳିଲା ଲମ୍ବା ଲୋକଟି ଡେଙ୍ଗା ଗଛରୁ ଛୋଟ ଆଙ୍କୁଡିରେ ଫୁଲ ତୋଳିଲା ବିଶ୍ୱାସ ଯୋଗ୍ୟ କାରଣ ଗଛ ଆଉ ଲୋକ ଉଭୟ ଲମ୍ବା ଆଉ ଡେଙ୍ଗା ହୋଇଥିବାରୁ ଛୋଟ ଆଙ୍ଗୁଡିରେ ଫୁଲ ତୋଳିବା ସମ୍ଭବ ହେଇପାରେ ବାକ୍ୟ ଯୋଉ ରହିଲା ଛୋଟ ଲୋକଟି ଡେଙ୍ଗା ଗଛରୁ ଲମ୍ବା ଆଙ୍ଗୁଡ଼ିରେ ଫୁଲ ତୋଳିଲା ଏଠି ନିୟମ ଆଉ ଭାବାର୍ଥ ଦୃଷ୍ଟିରୁ ଯଦି ଦେଖିବା ଇଏ ହଉଛି ଗୋଟେ ପୂର୍ଣ୍ଣ ମାତ୍ରାରେ ସାର୍ଥକ ବାକ୍ୟଟି ତାପରେ ଅନ୍ୱୟ ଅନ୍ୱୟର ଅର୍ଥ ହଉଛି ବ୍ୟାକରଣିକ ଅନୁରୂପତା ଅର୍ଥାତ୍ ବାକ୍ୟରେ ବ୍ୟବହୃତ ପ୍ରତ୍ୟେକ ଶବ୍ଦ ଗୁଡିକ ପରସ୍ପର ସହିତ ଗୋଟେ ପାରସ୍ପରିକ ବ୍ୟାକରଣିକ ସମ୍ବନ୍ଧ ରହିଥାଏ ଯାହାକୁ କୁହାଯାଏ ଅନ୍ୱୟ ଯୋଉ କନଷ୍ଟ୍ରକ୍ସନ ବୋଲି ତାକୁ କୁହାଯାଏ ଓଡ଼ିଆ ଭାଷାରେ କର୍ତ୍ତା କ୍ରିୟା ବିଶେଷ ବିଶେଷଣ କର୍ମ କ୍ରିୟା ଏସବୁ ବ୍ୟାକରଣିକ ବ୍ୟାକରଣିକ ନିୟମ ସହିତ ଲିଙ୍ଗ ବଚନ ପୁରୁଷର ଯୋଉ ଅନୁରୂପତା ରହିଥାଏ ତାକୁ କୁହାଯାଏ ଅନ୍ୱୟ ଓଡ଼ିଆ ଭାଷାରେ ବାକ୍ୟର ସଂରଚନା କଲାବେଳେ ଲକ୍ଷଣାବାଚକ ବିଶେଷଣ ସହିତ ଲିଙ୍ଗ ଦୃଷ୍ଟିରୁ ବିଶେଷ ସହିତ ଅନ୍ୟ ରକ୍ଷା କରାଯିବା ଉଚିତ ତାହେଲେ ଯାଇ ବାକ୍ୟର ସଂରଚନାର ମର୍ଯ୍ୟାଦା ହାନି ନହେଲେ ବାକ୍ୟର ବାକ୍ୟର ସଂରଚନାର ମର୍ଯ୍ୟାଦା ହାନି ଘଟିବ ସେ ଗୋଟେ କାଣ୍ଡେଇ ମାଇବି ଏଠି ସ୍ତ୍ରୀ ଲେଙ୍ଗ ସେ ଗୋଟେ କାଣ୍ଡୁଆ ମରଦ ସେପରି ସୀତା ଦେଖିବାକୁ ଅସାମାନ୍ୟ ସୁନ୍ଦରୀ ହରି ବହୁତ ସୁନ୍ଦର ଅନେକ କ୍ଷେତ୍ରରେ କ୍ରିୟା ନିୟମିତ ଭାବେ ପୁରୁଷ ବଚନ ଦୃଷ୍ଟିରୁ କର୍ତ୍ତା ସହିତ ଅନ୍ୟ ରକ୍ଷା କରି ପ୍ରକାଶିତ ହୁଏ ମୁଁ ଖାଇଲି ସେ ଖାଇଲା ସେମାନେ ଖାଇଲେ କିନ୍ତୁ କର୍ତ୍ତା ଯଦି ଏକାଧିକ କ୍ରିୟାପଦ ହେଇଯିବ ତାହେଲେ ସର୍ବନାମ ସହିତ ଅନ୍ୟ ରକ୍ଷା ନକରି କର୍ତ୍ତା ପୁରୁଷ ବଚନ ସହିତ ଅନ୍ୟ ରକ୍ଷା କରି ବାକ୍ୟ ରଚନାରେ ସହାୟକ ହବ ନେକ୍ସଟ ହେଲା ଲୋପ କଥିତ ଓ ଲିଖିତ ଭାଷାରେ ବାକ୍ୟ ସୃଷ୍ଟି ବେଳେ ସବୁ ଅପେକ୍ଷିତ ଶବ୍ଦ ଗୁଡ଼ିକର ପ୍ରୟୋଗ କରିବାରେ ସର୍ବଦା ଆବଶ୍ୟକ ପଡେନି ବିଶେଷ ଭାବରେ କଥନ ଶୈଳୀରେ ଏହାର ପ୍ରୟୋଗ ଅଧିକ ଦୃଷ୍ଟିଗୋଚର ହୁଏ କିନ୍ତୁ ଅନେକ କ୍ଷେତ୍ରରେ ଲେଖନ ଶୈଳୀରେ ନିୟମ ରକ୍ଷା କରାଯାଇଥିବା ଲକ୍ଷ୍ୟ କରାଯାଏ ବିଶେଷ ଭାବରେ କଥୋପକଥନ ବା ପ୍ରଶ୍ନୋତ୍ତର ସମୟରେ ଲୋପ ପ୍ରୟୋଗ ଅଧିକ ହୋଇଥାଏ ମାତ୍ର ଯେଉଁ କ୍ଷେତ୍ରରେ ବାକ୍ୟର ଉଚିତ ଅର୍ଥ ପ୍ରକାଶରେ ବ୍ୟାଘାତ ଘଟେ ସେତେବେଳେ ଲୁପ୍ତ ଶବ୍ଦ ଗୁଡ଼ିକୁ ଉଦ୍ଧାର କରି ଅର୍ଥ ପ୍ରକାଶର ବ୍ୟାଘାତ ଘଟେ ସେତେବେଳେ ଲୁପ୍ତ ଶବ୍ଦ ଗୁଡିକର ଉଦ୍ଧାର ଅର୍ଥ ପ୍ରକାଶ କରିବାକୁ ପଡେ উদাহরণ স্বরূপ পাড়ি দিও এটার পাড় দেবা পাওয়া কুয়া যায় তার গোটে নির্দিষ্ট অর্থ প্রকাশ হুনি তো যদি অধ্যয়ার প্রক্রিয়ার কুয়া মতো পাঁত আছি অধ্যাহার হয়ে সার্থক অর্থ প্রকাশ কেলা বলে জায়গা বাক্য রচনা অনুযায়ী বাক্য সংরচনা অনুযায়ী কোটি কর্তার লোপ হয়ে থাকে কোঠি কৰ্মলোপ হৈ থাকে কোঠি ক্ৰিয়া লোপ হৈ থাকে দেখিবা কৰ্ল যাক্তে কৰ্ল হৈ থাকে কথোপকথন বহু বাক্য সৃষ্টি হেৰি খাই শইলি বচিলি লেখিলি উঠি কৰ্ কৰ্মলোপ কণ বাক্য সংৰচনা শৈলীৰে অনেক থাৰ কৰ্মৰ লোপ হৈছিল অৰ্থ প্ৰকাশিত হৈ পাৰে খাই মু পি এ বক্তব্য স্পষ্ট মাত্ৰ এঠাই প্ৰকৃত তথ্য জানিবি कन पिलु प्रश्न गराए त भात खाइली किर पिलि वाक्यद्वार भात आउदर लोप है अध्यापक्र निहित अर्थको प्रकाशे क्रियाोप करचना शैली कजा रिया विहीन वाक्य गठन गरा म स्वतः केतक वाक्यले क्रियाोप हुँ मिठा पसन्द क्रिया जुक्त हो मिठा खा भन्नु पाए

রাম ধীরে ধীরে আসুছি এটা যা ভাল করে দেখ স্থানরে কি রাম ধীরে ধীরে আসুকরে দ্বিতীয় বার ধীরে ধীরে এটি আসছি রাম ধীরে ধীরে আসুক বাক্যে কী শব্দ দিই ব্যবহৃত হয়েছি এটা গোটে শ্রুতি মধুরতা সৃষ্টি করছি তাপরে নেক্সট পড়ি ওড়িয়া বাক্যর রূপান্তরণ কখন রূপা তরণ আমি যেত কথাবার্তা করু কিংবা লেখিলা বেড়ে আমি কথা বাৰ্তা কলা বেলেগ লেখিলা বেলেগ গোটেই ভাৱক প্ৰকাশ কৰিব জটিলা মাৰ্গ অৱলম্বন কৰি থওঁ এইযোৰ ভিন্ন মাৰ্গ অৱলম্বন কৰা হিচাপ বা বিভিন্ন ৰূপ বুলি আমি কৈপাৰ তু সেইটি কিধাচল ভাৱকু বা প্ৰকাশ কলা বেলেগ অন্য়ে টিকে বুলে বকেই প্ৰকাশ কৰে ফলে কন হুয়ে না বক্তব্যটি মূল রূপ ঠিক সামান্য ভিন্ন রূপ গ্রহণ করে যেপর কি তুমি যাই জায়গা কু তুমি যেগা কু যাই সেটা যাই এটি দিটা বাক্যর ভাব সামান মাত্র বাক্য দুইটি রঠনগত রূপ ভিন্ন এপর কি গঠন রীতি রিবর্তনক্য পরিবর্তন বা বাক্য রূপাণ বলে কুয়া যায় বাক্যরে রূপা তরণ পরিবর্তন তার গঠনগত পরিবর্তন কু বুঝাই ଏହାକୁ ଅନ୍ୟ ଅର୍ଥରେ ବାକ୍ୟ ପରିବର୍ତ୍ତନ ବୋଲି କୁହାଯାଏ ଏ ପରିବର୍ତ୍ତନରେ ବାକ୍ୟର ବାକ୍ୟର ଭାବଗତ ପରିବର୍ତ୍ତନ ଘଟେ ନାହିଁ ତ ଦେଖିବା କଣ ରୂପାନ୍ତରଣ ପରିବର୍ତ୍ତନ ନା ଅର୍ଥକୁ ଅପରିବର୍ତ୍ତିତ ରଖି ଗୋଟିଏ ବାକ୍ୟକୁ ଅନ୍ୟ ଗୋଟିଏ ରୂପରେ ପ୍ରକାଶ କରାଗଲେ ତାକୁ ବାକ୍ୟର ରୂପାନ୍ତରଣ କୁହାଯାଏ ଲେଖିବା ସରଳ ବାକ୍ୟ କିପରି ଯୌଗିକ ବାକ୍ୟ ଜଟିଳ ବାକ୍ୟରେ ଯୌଗିକ ବାକ୍ୟ ସରଳ ଓ ଜଟିଳ ଜଟିଳ ବାକ୍ୟରେ ଜଟିଳ କିପରି ସରଳ ଯୌଗିକରେ ରୂପାନ୍ତରିତ ହଉ ସରଳ ବାକ୍ୟ যৌগিকর রূপান্তর বিশ্বরঞ্জন সরকারি চাকরি ছাড় রাজনীতিতে যোগ দেওয়া এটা সরল বাক্য বিশ্বরঞ্জন সরকারি চাকরি ছাড়িলে ও রাজনীতিতে যোগ দে এটা যৌগিক তুমি ভালো পাঠ পড়িলে বৈজ্ঞানিক হব সরল বাক্য তুমি ভালো পাঠ পড়িব পড়ে যাই বৈজ্ঞানিক হব জটিল বাক্য যৌগিক বাক্য কু সরলরে রূপাণর কলে সে সত কহিলা ও প্রশংসা শুনিলা সরল কলে সে সত কহিল প্রশংসা শুনিলা যৌগিক কু জটিল সন্ধ্যা হেলা পক্ষী মানে নিজ নিজ নীড কু বাডিলে এটা হল যৌগিক ৰূপ আমি যদি জটিল হৈ গলু পক্ষী মানে নিজ নীড কু বাডিলে জটিলাক্যৰে সভাৰে এৰ্জিলে যে তাৰ গৰা বসি গলাৰে গৰ্জি গৰ্জি গৰা বসি জটিলাক যৌগিক বাক্য কু ৰূপান্তৰণ কৰিব পিলা টি এ জোৰ পিটিলা যে তাৰ পিঠি ফাটি ৰক্ত বৈলা যৌগিক ৰূপ সেইপৰি আমি দেখিবা প্ৰকাৰ্য বা অর্থ ভাব দৃষ্টি রাক্য কু ভাগে বিভক্ত করা যায় অস্থি সূচক সূচক বিকৃতি সূচক আদেশ সূচক প্রশ্ন সূচক বিস্ময় সূচক তেমন রূপান্তর দেখা অস্থি সূচক বাক্যর কতক রূপা তরণ মুঠা খাইব ভালো পাই এটা হলো সরল বাক্য তো যৌগিক বাক্য কলে মিঠা খায়ে ও বহুত ভাল লাগে জটিল গেলে যেহেতু বেশি মিঠা প্রিয় কমা তে মিঠা খায়ে না মিঠা খাই ভাল পায়ে নাই সূচক বাক্য মতো একা রহবা ভাল লাগে নাস্তি সূচক বাক্য মতো একা ডর লাগে তার সরল রূপ মতো ডরলাগে একা রহপারে যৌগিক রূপ যেহেতু মতো ডরলাগে তেমন একা রয়ে নাই জটিল রূপ কিন্তু বিবৃতি সূচক বাক্য এ বর্ষ অসহ্য গরম এটা সরল আবৃতি সূচক বাক্য এ বর্ষ গরম সহি নাস্তি সূচক

প্রশ্ন সূচক তার অমঙ্গল কথা চিন্তা করুচি এটা প্রশ্ন সূচক মুাম করু অস্থি আদেশ সূচক মু তার মঙ্গল কামনা করে নাই সূচক বিস্ময় সূচক বাক্য কতক রূপান্তরণ চিহ্ন ব্রাহ্মণ রুম পয়তা লোড়া এটা বিস্ময় সূচক চিহ্ন ব্রাহ্মণ পয়তা লুড়িবা অনুচিত বিবৃতি সূচক চিহ্ন কোন পয়তা লোডা পড়ে প্রশ্ন সূচক চিহ্ন ব্রাহ্মণ পয়তা লোডা নাই वाक्य रूपान्तरण परिवर्तन दिगता नरहेको त वक्य सम्बन्ध ज्ञान अभाव परिक्षित हेर्नु विविध पुस्तक अध्ययन कला बेला तात्विक अर्थको बुझा कष्टकर यहाँ वाक्य सम्बन्धीय तत्त्व बाक्य विज्ञान सार सुनी पार सुनी ओन सर सुना सर हेलो सुना सर हेलो सुना सर বোধ লাইন ৰে নাই ତାହେଲେ ସାର୍ ବୋଧେ ନାହାନ୍ତି ମୁଁ ଆଉ ଟିକେ ଆଲୋଚନା କରୁଛି ତ ତାଙ୍କର ଥିଲା କାଲି ମୁଁ କୃଦନ୍ତ ଆଉ ତଦିତ ବିଷୟରେ ବୋଧେ କହି ନଥିଲି ଆଉ ଟିକେ ବ୍ୟାକରଣ ସମ୍ପର୍କରେ ତାଙ୍କୁ କହି ରଖେ ସେମାନେ ଯୋଉ ବ୍ୟାକରଣ ଗୁଡିକ ତାଙ୍କର ଅଛି ସମାସ ହଉ କିମ୍ବା ହୃଦନ୍ତ ତଦିତ ବାକ୍ୟର ଲକ୍ଷଣ ବାକ୍ୟର ଉଦ୍ଦେଶ୍ୟ ବିଧେୟ ବାକ୍ୟର ରୂପାନ୍ତର ପ୍ରତ୍ୟକ୍ଷ ଉକ୍ତି ପରୋକ୍ଷ ଉକ୍ତି ତେଣୁ ଯୋଉ ବାକ୍ୟର ରୂପାନ୍ତରଣ କଲାବେଳେ ସେମାନେ ଯୋଉ ବହି ଅଛି ବ୍ୟବହାରିକ ଓଡ଼ିଆ ବ୍ୟାକରଣ କୃଷ୍ଣ ଚନ୍ଦ୍ର ପ୍ରଧାନ ବଜକିଶୋର ହୋତ୍ତା ଭାସ୍କର ଚନ୍ଦ୍ର ପ୍ରଧାନଙ୍କର ଏ ବହିରେ অনেকগুড়িয়ে সর্বসর ব্যাণেরক্য রূপাণ পাই অনেক গুড়িয়ে প্রশ্ন রয়েছে তার উত্তর সে নিজে নিজে করতু কলে ভাল ভাবে জা সেমিতি সেমি তথিত হৃদন্ত ভালোভাবে ধ্যান দিয়ে পড়বে আধিততা কু কলা বেড়ে শব্দ সহ যেমনি প্রত্যয় গুড়ি লাগিছি কেউ কেউ অর্থে লাগিছি অৰ্থ গুড়ি জানি চাৰিলা পৰে সেই অৰ্থৰ অনুসাৰে তাৰ কও প্ৰত্যয় হব তাক মনে ৰখিব দৰকাৰ আও একপতিকৰণৰে সেইটা ভাল হেল্প কৰিবপতিকৰণত অনুসাৰে কৰি পাৰিব বাক্যৰ উদ্দেশ্য বিধেয় বাক্যাশ খণ্ড বাক্য উপবাস বাক্যৰ বাচ্য প্ৰত্যক্ষ উক্তি পরোক্ষ এ এসব বিষয়ে যথেষ্ট ধ্যান দেওয়া উচিত তাহলে সে বাক্যর রূপান্তর ভালো ভাবেপারে খালি যে এ তদিত কুদন্ত পড়বে তা নই ব্যব সবু বিভাগ নিশ্চিন্ত পড়া দরকার খালি যে পাঠ্য পুস্তকরে যা অনেক তাকে পড়ি দেবে তাহ ন এমনি জিনিস সবুজ দরকার আকরণ কু যেতে যেতে অধ্যয়ন সে করবে ব্যাকরণিক জ্ঞান সেতে ব্ি বড়িযোগ খালি যেমন আমি থাকি দেি জন পড়িদে আমার আজ পড়িদে কারক পড়িদে বিভক্ত পড়ি নাই তাকে বার বার পড়ে পড়বে বার বার তা ভিতরে পোষাই পড়বে কন কে কারক হল কে বিভক্তি হল উপরে আলোচনা হল বাক্য বিজ্ঞান উপরে মুদ্যার্থী মানুষ আজ রাশি বহুত মহত্বপূর্ণ বহ কারণ এই বিষয় বহিরে পড়ি কি বুঝবা টিকে কষ্ট সাধ্য কিন্তু আপোনাৰ যিহেতু ইউটুব লাইভ ৰে আমাৰ ক্লাছ হ'ব এই লিংকটা ৰজিব আপোনাৰ আওথেৰে ছাৰ ক্লাছ কু দেখন্তু বাৰম্বাৰ দেখন্তু ন বুজিব যায় দেখন্তু শুন ছাৰ ত বহুত উপাদে কথা কহিলে বহুত বহিৰে মু দেখি বহুত গুড়া জিনি অতি কিন্তু অ যৌটা অ আপোন মানে বিদ্যাৰ্থী মানে যোন কামৰে আচিব বুজি পাৰিব বহুত সংক্ষিপ্তৰে সার মার্মিক ভাবতে বিষয়টি কু ছুঁলে বহির কথা কারণ যেতবে সব চর্চা হুয়ে গ্রামার বিষয়টা তো মু ভাবে যে এইটা আমার সাথর গণিত এইটা বারম্বার পড়লে যায় মনে রহব এবং মুদ্যার্থী মানুষ শুভেচ্ছা জনওছি কারণ তাঁকর এই কিছু দিন পরে তাঁর পরীক্ষা হওয়ার বহুত বহুত শুভেচ্ছা আমি কালি আগ গা ক্লাছ কৰিব অনুৰোধ কালি দহটা চাৰে এঘাৰটা ক্লাছ জইন কৰো আমি অনুৰোধ কৰিছিলো ডক্টৰ সুশান্ত কুমাৰ ছাৰ পুনি কালি ক্লাছ টি নেবে আৰু আজিৰ যি ক্লাছ থাকিল বাক্য বিজ্ঞান বহুত সুন্দৰ থাকিল কাৰণ মই মূলৰ শুনুৰি কাৰণ বহি দেখিছোঁ এই বহি আমাৰ অঁ কিন্তু জানে বহি পঢ়িলে বোধে বুজি পাৰিবি কিন্তু স্যার সময় ভিতরে ক্লাস হল সেটি আপন মানে শুণতু বোধহয় বুঝি পারিযে বুঝি হয়ে যাব আজ ক্লাসটি আমি এটি রক্ষা কারণ সময় বি হয়ে যাই আপন মানুষ সমস্ত শুভেচ্ছা এবং কালি পুঁ আসতু দশটার সাড়ে এগারোটে আমি পুঁ ক্লাস রকিছু এমএি থার্ড সেমিষ্টার পিল আজ্লাটি আমি এটি রাখবা স্যার বহু বহু ধন্যবাদ তার আজ আসলে আ বিষয়টি কু বহু আজি উপস্থাপন কলে তার ধন্যবাদ প্রিয় বিদ্যার্থী মানুষ ধন্যবাদ এবং সমস্ত নমস্কার ধন্যবাদ